Good afternoon, students. आज आम प्रबंधर गोटे विषय आलोचना करवा। लास्ट क्लास रे आम एकांकिकार गोटे विषय सारी प्रश्नोत्तर भी सारी। आज आम आरंभ करवा सरस्वू पदर गोपीनाथ महांती। बाहर कर गोपीनाथ महांती संपर्क में केतटा पॉइंट लिख सर्ट क्वेश्चन आसो। नंबर वन आधुनिक ओडिया लेख डका सर पूर्व डका विषय तो आरंभ कर दी। हाँ के पढ़ाई बही आन ना तार ठीक अच्छे। पूर्व क्लास डका होता डाकू ना मुझे डाकू ना। आम सीधा पेज 1 पृष्ठा 1 विषय आरंभ करवा। बही आनी पृष्ठा 1 कोरापुटरू लक्ष्मीपुर जीवा रास्तार कोरापुटरू लक्ष्मीपुर जीवा रास्तार लक्ष्मीपुर मोटे 1.5 कोश थाई जो भयंकर धर्मद्वार घाटी पड़े एपाकू 40 सेपाकू 50 पहाड़ ठेलाठेली हुई धक्काधक्की हुई मुहांमुही हुई ठिया होता। कोरापुटरू लक्ष्मीपुर जीवा रास्तार तुम मैंने जानिच प्रत्येक डिस्ट्रिक्ट जोटा मुख्य सहर डिस्ट्रिक्ट बालेश्वर मुख्य सहर हूँ बालेश्वर जो सदर महकुमा कहुए से मुख्य स्थान जिलार विभिन्न स्थान को सब बस चलप्रचल हुए। कोरापुटर से मुख्य स्थान हूँ कोरापुट लक्ष्मीपुर जो बस यातायात करती। लक्ष्मीपुर 1.5 कोश थाई गोटे कोश 2 माइल गोटे माइल 1.7 किलोमीटर एठी 1.5 कोश तमाने 3 माइल पड़ो लक्ष्मीपुर तार पूर्व 1.5 कोश। देह कोश थाई गोटे घाटी पड़े। घाटी अर्थ पहाड़िया रास्ता। से घाटीर नाम हूँ धर्मद्वार तार मझे लक्ष्मीपुर और कोरापुट है लक्ष्मीपुर और 1.5 कोश दूरता रहा पूर्व गोटे घाटी पड़ो से घाटीर नाम हूँ धर्मद्वार घाटी। धर्मद्वार घाटी है सर्पिल गति पहाड़ ऊपर को रास्ता उठी जाइए। तुम मान भर कह अभिज्ञता थी से घाटी बहुत जाऊ कार जाऊ भारी भय लगे आ खसब माने पहाड़ तल को जीवन हानि हबार माने सुनिश्चित जाऊना कहीं धर्मद्वार घाटी पड़े एपाकू 40 सेपाकू 50 पहाड़ ठेलाठेली विपरीत दिगरे एपटू 40 सेपटू 50 पहाड़ ठेलाठेली हुई धक्काधक्की खाई मुहांमुही हुई रही। धर्मद्वार घाटी ठू उत्तर को कुछ दूर में पड़े गोटे छोट गाँ। धर्मद्वार घाटी उत्तर मान गोटे मानचित्र यार उत्तर ऊपर दिगटा दक्षिण दिगटा नहीं कि तेणु जो छुटिया गाँ की कोसे दूर में पड़े गोटे छोट गाँ से गाँ को कहुए सरस्वू पदर। सरस्वू पदर छोट गाँ जानिले कोरापुटरू लक्ष्मीपुर जीवा रास्तार लक्ष्मीपुर 1.5 कोश थाई जो घाटी पड़े भयंकर घाटी
ହେଲା। ସେ ଘାଟିର ନାମ କି ଧର୍ମଦ୍ୱାର। ଧର୍ମଦ୍ୱାର ଘାଟିରୁ ଉତ୍ତରକୁ ଗୋଟେ କୋଶ ଦୂରରେ ଯେଉଁ ଗାଁଟିଏ ପଡ଼େ ତା ଗାଁ ନାଁ ହେଲା ସରସପଦର ଆଦିବାସୀ ଗାଁଟିଏ। ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ସେ ଗୋଟିଏ ପାହାଡ଼ ଯେଉଁ 40-50 ପାହାଡ଼ ମୁହାଁମୁହିଁ ହୋଇ ଉପରକୁ ଉଠିଥାନ୍ତି ଘାଟି ସୃଷ୍ଟି କରିଛି। ଗୋଟିଏ ପାହାଡ଼ର ଅଣ୍ଟା ପାଖେ ଢାଲୁ ମାନେ ଗଡ଼ାଣି ଉଚ୍ଚ ହେଇକି ଗଡ଼ିଯାଇଥିବ। ସେ ଢାଲୁ ପାଖେ ଗାଁଟି ଅବସ୍ଥିତ। ପାଖ ହୋଇ 3 ଜାତିର ଲୋକ ବାସ କରନ୍ତି। 3 ଜାତିର ଲୋକ ଏ ଗାଁରେ ବାସ କରନ୍ତି। କେଉଁ ଗାଁରେ? ସରସପଦର ଗାଁରେ। ଏବଂ 3 ମେଞ୍ଚା କୁଡ଼ିଆ ଘର। ତୁମମାନେ ଆଦିବାସୀମାନଙ୍କ ଘରକୁ ଯଦି କେବେ ଯାଇଥିବ ବା ଦୂରରୁ ଦେଖିଥିବ ତାହେଲେ ନୂଆଣିଆ ଚାଳ ଘର ଏବଂ ଚାଳ ତାର ମାଟିକି ମିଶିଗଲା ପରି ଲାଗେ। ଏବଂ ତୁମେ ଦ୍ୱାର ଭିତରକୁ ଗୋଟିଏ ଦ୍ୱାର ଥିବ, ଗୋଟିଏ କୋଠରୀ ଥିବ, ତା ଭିତରେ ଗୋଟିଏ ଦ୍ୱାର ଥିବ। ତୁମେ ଦ୍ୱାର ଭିତରକୁ ପ୍ରବେଶ କରିବ, ତାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବାମ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ ଛୋଟ ଯେଉଁ ପିଣ୍ଡା ଥାଏ ଏବଂ ତା ଉପରକୁ ଝାଙ୍କି ପଡ଼ିଥାଏ ଯେଉଁ ନଡ଼ା ଛପ। 3 ଜାତିର ଲୋକ ସରସପଦରେ ବାସ କରନ୍ତି। 3 ମେଞ୍ଚି କୁଡ଼ିଆ ଘର, ଡମ୍ବ ସାହି, ଗାଧବା ସାହି, ପରଜା ସାହି। ତାହେଲେ ଡମ୍ବ, ଗାଧବା ଆଉ ପରଜା। ଡମ୍ବ, ଗାଧବା ଆଉ ପରଜା ହେଲା। 3 ସାହି 3 ଜାତିର ଲୋକ ସରସପଦର ଗାଁରେ ବାସ କରନ୍ତି। ଧାଡ଼ି ଧାଡ଼ି ଘର। ଟଣିଅ ଝାଟିର ଟଣିଅ ଏକ ପ୍ରକାର ଗଛ, ଛୋଟ ଛୋଟ ଗଛ, ତାର ଝାଟି ତ କାଟିକି ସବୁ ଯେଉଁ ବାଡ଼ କରାଯାଏ। ଜାଲି ବାଡ଼ ଭିତରେ ମାନେ ଜାଲୁଆ ମାନେ ଏତେ ଘଞ୍ଚ ନୁହଁ। ସେ ବାଡ଼ ଭିତରେ ସାବଜା ଜୋଣା ଆଦିବାସୀ ଶବ୍ଦ ଯାହାର ଅର୍ଥ ହେଉଛି ମକା। ଜୋଣା ଚାଷ କରାଯାଇଥାଏ। ତାମାନେ ସେ ଯେଉଁ ଟଣିଅ ଝାଟିରେ ନିବଦ୍ଧ ବା ଆବଦ୍ଧ ହେଇଥିବା ସ୍ଥାନ ତା ଭିତରେ ଥାଏ ଜୋଣା ଚାଷ। ଲଙ୍କା ମରିଚ କ୍ଷେତ, ଲଙ୍କା ହେଲା। ଆଉ ଧୂଆଁପତ୍ର କ୍ଷେତ। ଧୂଆଁପତ୍ର ତୁମେ ଜାଣିଥିବ, ଯେଉଁ ବୟସ୍କ ଲୋକମାନେ ବା କମ୍ ବୟସ୍କ ଲୋକମାନେ ବି ତାକୁ କେହି ଯେମିତି ଧୂଆଁପତ୍ର ଦୁକ୍ତା ତାକୁ ଚୂନ ଦେଇକି ମଳନ୍ତି, ମକଚି ତାକୁ ଟିପେ କଳରେ ଜାକନ୍ତି ହେଲା। ଧୂଆଁପତ୍ର ଦେଖିବାକୁ କଳା। ତା ବାହାରେ ସେ ଯେଉଁ ଆବଦ୍ଧ କ୍ଷେତ ତା ବାହାରେ ସେମାନେ ବି ଚାଷ କରନ୍ତି କ'ଣ ନା ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ ବଡ଼ ବଡ଼ ହରଡ଼ ତ କାନ୍ଦୁଲ କୁହାଯାଏ। ଏସବୁ ଚାଷ ୟା ପାଇଁ ବାଡ଼ ଦରକାର ନାହିଁ। ଟଣିଅ ଝାଟିର ଆବଦ୍ଧ କ୍ଷେତ ଦରକାର ନାହିଁ। ସେ ଯେଉଁ ଟଣିଅ ଡାଳରେ ବା ଶାଖା ପ୍ରଶାଖାରେ ଯେଉଁ ଆବଦ୍ଧ କ୍ଷେତ କରିଥାନ୍ତି ତା ଭିତରେ କେବଳ କ'ଣ ଚାଷ କରନ୍ତି? ଜୋଣା ଚାଷ କରନ୍ତି, ଲଙ୍କା ମରିଚ ଚାଷ କରନ୍ତି, ଧୂଆଁ କ୍ଷେତ କରନ୍ତି। ଆଉ ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ। ବୁଝୁଛ ତ? ଗୋଟିଏ ଗାଁ ସରସପଦର 3 ଜାତିର ଲୋକ ବାସ କରନ୍ତି। 3 ମେଞ୍ଚା କୁଡ଼ିଆ ମାନେ ଛୋଟ ଛୋଟ ଘର ଏବଂ ତା ଭିତରେ ଯେଉଁ ଟୋଟାଲ ଘର ସଂଖ୍ୟା, ମୋଟ ଘର ସଂଖ୍ୟା ହେଉଛି 20 ଆଉ 2, ତାମାନେ 22। 20 ଆଉ 2 22। ଏଇ ଗାଁରେ ପରଜା ସାହି। ତା ଭିତରେ ଗୋଟେ କ୍ୟାରେକ୍ଟର, ଗୋଟେ ଚରିତ୍ର, ତା ନାଁ ହେଉଛି ଶୁକ୍ରୁଜାନି। ତାର ସଂସାର ହେଉଛି ଛୋଟିଆ ସଂସାରଟି, ଟିକି ସଂସାର। ସେ ଖୁସି ଭାସିରେ ଚଳୁଥିଲା। ଏବଂ ଆମେ ସାଧାରଣତଃ ଦେଖନ୍ତି ଗରିବ ପରିବାର ଭିତରେ ଯେଉଁମାନଙ୍କର ମୁଠାଏ ଦାନା, ପିନ୍ଧିବାକୁ ଖଣ୍ଡିଏ କନା ମିଳିଯାଏ, ସେମାନଙ୍କର ଚିନ୍ତା ନଥାଏ। ଏ ଆଦିବାସୀମାନେ ବହୁତ ପରିଶ୍ରମୀ, ଖୁବ୍ ପରିଶ୍ରମୀ। ସେମାନଙ୍କର ମାଣ୍ଡିଆ ଯାଉ, ସେମାନେ ମାଣ୍ଡିଆକୁ ଯାଉ କରି ଖାଆନ୍ତି ଏବଂ ପିନ୍ଧିବା ପାଇଁ ସେମାନଙ୍କର ସଭ୍ୟ ସମାଜ ପରି ଦାମୀ ଲୁଗା ଆବଶ୍ୟକ ନାହିଁ। ମାଣ୍ଡିଆ ପେଜ ମନ୍ଦିକ ମାନେ ମୁନ୍ଦାଏ ଏବଂ ତା ସହିତ ସଞ୍ଜ ସକାଳେ କେବେ ଉଣା ହେଇନି ମାଣ୍ଡିଆ ପେଜ। ସେ ଯେଉଁ ମାଣ୍ଡିଆ ପେଜ ମାନେ ମାଣ୍ଡିଆ ଯାଉ। ଆମେ ପେଜ କାହାକୁ କହନ୍ତି? ଆମେ ଚାଉଳ ମା ଯେଉଁ ଖାଦ୍ୟ ପ୍ରସ୍ତୁତ କରନ୍ତି, ଭାତ ରାନ୍ଧନ୍ତି, ଯେଉଁ ପାଣିଟା ଗଢ଼ି ଦିଅନ୍ତି ତାକୁ ଆମେ ପେଜ କହନ୍ତି। ସେମାନେ ମାଣ୍ଡିଆ ପେଜ ମାନେ ମାଣ୍ଡିଆ ଯାଉ ହେଲା। ସକାଳ ସନ୍ଧ୍ୟାବେଳେ ତାର ଅଭାବ ରହେ ନାହିଁ। କାହାର ଅଭାବ ରହେ ନାହିଁ? ଶୁକ୍ରୁଜାନିର। ଏବଂ ତା ସାଙ୍ଗକୁ
अंटार डोर को अंटार कहीं डोर बांधती फिता बांधती सूता बांधती एवं आदिवासी मैंने देखो छोट पिला माने एवं आमर जो सब गेरुआ वस्त्रधारी कौपिनी बाबा देखि छुटिया कनाटा को चारि आंगुलिया भांगी से अंटार दूर फ्रंट रू लगे देकी पछपट दुई गुड़र संधि बुले आनती पछपट कौपिनी कह जाए आदिवासी मैंने कौपिनी व्यवहार करते सभ्य समाज संस्पर्श आसी से माने लुगा परिवर्तन कले पिंधे तथापि तो पिला माने सेमती कौपिनी व्यवहार करते तेणु ये जो शुक्रुजानी परदा साहिर जो गोटे व्यक्ति विशेष आम गपरे सरस्वपदर प्रबंधरे गल्परे एटा गोटे कहानी कह ए गल्परे एटा उपन्यास आसी उपन्यासर कियद अंश से गप बोली कहूँ कहानी बोली कहूँ जदि तुम प्रबंध अंतर्भुक्त कर शुक्रुजानी परिवार रे ना मांडिया पेजर अभाव थिला ना कौपिनी अभाव थिला तमने पिंधवा कना थिला खाइबा को दाना थिला भले मंदे चलुला। पृष्ठा 2 3 वर्ष तले तार भारीजा कौन बे स्त्री गाँव में ये शब्द व्यवहार करते भारीजा भारजा जा कह जाए भारजा भारीजा ता ना हूँ संबारी ये शुक्रुजानी ये संबारी हाँ भालू गाड़ झोला को झोला झोला माने झोला बेग सेटा झर हरसु झर ओकार नहीं ये झोला माने झरणा ना हो भालू गाड़ झोला को है आदिवासी माने मुख्यतः शाग प्रिय शाग हो गले सरीगला तेणु से शाग को जाती मैं शाग भालुगाड़ झोला को झरणा जो पहाड़िया नई झरणा जाती शाग तोड़ापी ये सोमवार दिन सका भालुगाड़ झोला को जाइए शाग तोड़ापी संग्रह करने आ फेरी ना कौन है कोरापुटिया बुटा कोरापुटे जो जंगल रे छोट छोट बुदा बड़ बड़ बुदा है बोदा बुदा नुहे है बुझीगला बोदा गोटे हूँ तुम जो छेलीर बोदा आउ गोटे बोदा है जो छोट छोट गचर घंच गच है ता उहाड़े बुदा गहर मनीष खिया महाबल बाघ ताको घुसारी नहीं जाइए क्या संबारी को कहार पत्नी से शुक्रुजानी पत्नी तापर संसार रे कहले शुक्रुजानी निजे ता सहित ता बड़ पुओ मांडिया जानी सान पुओ टिकरा जानी एवं झील जोड़िए जार ना हूँ जिली आउ बिली शुक्रुजानी है घर मुखिया ता पत्नी है किए संबारी ता बड़ पुओ है मांडिया जानी सान पुओ है टिकरा जानी बड़ झील जिली ता सान झील बिली ताने संबारी उके नहीं गला मनुष्य खिया महाबल बाघ केउठु नाला कोरापुटिया बुटार बाहरी संज बुड़े अर्थात सूर्यास्त हो जाए नुआनिया कुड़ियार अणओसारिया पिंडा मुझे तुमको कही नुआनिया चाल घर अणओसारिया पिंडा एवं पिंडार गोटे पार्श्वर छोटिया निआटीए दिग दिग जलू थाए पिंडार गोटे पार्श्वर छोटिया निआ जलू थाए एवं जिली नहले बिली बड़ झील ना सान झील कौन करे ना गोटे हांडी रे मांडिया चुना कि शाग कि पेशा होइथिबा आंब टाकुआर कोइली अजाड़ी दे चुली रे थुई दे गुड़ लंबी बसी थांती आंब टाकुआर चुना होइथिबा गुड़ जो माने गरीब आदिवासी
से माने आंब टाकुआ आंब को फटई देला आंबटा खाईदेला भितर गोटे थाए मंजी से मंजीटा फटई देला धड़ा धड़ा अंश बाहर ताको आंब कोइल कहुए से कोइलटा को मैंने गुंड कर खरार सुखी दिखती एवं गरीब आदिवासी मैंने भी तुम गंजाम जाओ गजपति जाओ कोरापुट जाओ कलाहांडी जाओ आमर आदिवासी भाई माने कहीं जो मैंने नितांत दरिद्र से माने कोइल को सिझे खाती ये जो पिंडार गोटे पार्श्व निआ दिगदिग जोड़ थाए शाग बसी ना मांडिया जाऊ बसी ना चूना होता आंब टाकुआर कोइल बसी एवं गोड़ लंबे बसी था क्यों माने दुई भौणी आइदर जिली बा बिली एवं सेमानक फाड़िकिया चिकन खोसारे फाड़िकिया चिकन खोसा प्रथम खोसार अर्थ बुझा खोसा कौन खोसा खोसा तुम देखि आम परिवार भितर माँ कि भाउज कि भौणी तांकर लंबा केशटा को बेले बेले पछपटे गोटे फुटबॉल कर बसई देते ताकू ही खोसा कहुए ये जो आदिवासी तरुणी जिली आउ बिली ये आदिवासी तरुणी प्रतीक ये प्रतिनिधित्व करुचे आदिवासी तरुणी माने कौन करती ना से खोसा बसई था है केमितिया ना फाड़िकिया चिकन खोसा फाड़िकिया चिकन खोसा माने गोटे साइड्रे गोटे पार्श्व आदिवासी झील मैंने देख गोटे पार्श्व से खोसाटा को जुड़े था चिकन कहीं कहुच्छी ना तेल मारिक पूरा चकचक कर पूरा चिकटिक कड़ा चिकनिया खोसा फाड़िकिया खोसा गोटाए गोटाए लाल फूल मरा जाए से खोसारे शोभा पाता है लाल रंगर फूल एवं ये लाल रंगर फूल पिले कहीं से सुगंध हो दुर्गंध हो से गंधर किसी जाए ना फूलटा लाल है दूर को दृश्यमान एवं खोसा को शोभनीय कर गढ़ी तोड़ुव से पहाड़ खोजी खोली खोली कांधरे टांगिया हाथ में कुड़ी धरी दुईटी जाक भाई मांडिया और टिकरा हालिया घालिया होई पिंडा उपरे आसी बसी पड़ती ये जो मांडिया जानी टिकरा जानी बड़ पुओ सान पुओ एम पहाड़ खोलती कहीं पहाड़ खोलती पहाड़ सफा करती चाष करने आदिवासी मान दुई प्रकार चाष करती गोटे है पुरु चाष आ गोटे है सोपान प्रणाली चाष पहाड़टा काटिकी सब माने थाक थाक कर चाष कर सोपान प्रणाली चाष आ गोटे है पुरु चाष जंगल उपुड़ी दिखती जो प्लेन अंचल चाष करती तेणु एमाने पहाड़ गछ काटती माटी ताड़ती फसल करने हालिया होगी बसी पड़ती कौटी से पिंडारे हाथ में से कोड़ी थाए कांधरे टांगिया थाए दुईटी जाक भाई मांडिया और टिकरा हालिया घालिया जमी मैंने कथार नथा जोड़ी दिखती है ठीक सेमती हालिया घालिया माने कांत हो पड़ा से कांत हो पड़े फेरती पिंडा उपर आसी बसी पड़ती शुक्रुजानी धुआ पत्र खंडे बड़ी बड़ीका पिंका खंडे कर टाणे आ मन भितर किपर गोटे आश्रयमय तृप्ति से पाए धुआपत्र है धुआपत्र खंडे ताको बोलिकी पिंका कर दिए बिड़ी रंगर कर दिए एवं टाणे से धुआं से आनंद पाए गोटे आश्रयमय तृप्ति माने जहाँ को जो आनंद जो तार खुशी तक वर्णना करहबनी तारी ये छुआ चारोटी धांगड़ा धांगड़ी तार घर नुआणिया कुड़ियाटी चारि पाखरे पहाड़ जंगल आ मथा उपर एत बड़ आकाश एत बड़ विस्तृति या भितर से निजक खोजी पाए निजे रही से बुझे से देखे तार छोट छोट चारोटी पिला दुई पुओ से धांगड़ा हो गले धांगड़ा माने धांगड़ा धांगड़ा माने कौन युवक धांगड़ा और धांगड़ी युवक और युवती हो तो खुशी लगे है कालीपुरी छोट छोट पिला चारोटी आज बड़ बड़ हो जाइछन्ति एवं तारी भितरे तारी जो छोट कुड़ियाटी आगरे जो जंगल पहाड़ चारि पाखरे एते बड़ आकाश एते बड़ विस्तृति से निजक ता भितर खोजिके पाए आ निजे रही बोली से बुझे खंडीय बोली बखरा मुझे पूर्व तुमको आदिवासी घरगुड़ा गोटे बखरा गोटे कोठरी एवं अंधार बिल्कुल अंधार बिलबिली माने अंधार पूरा अंधार ता भीतर भर्ती होता दिन भी कहीं गोटे द्वार नुआणिया घर
ଏଠି ପୋଳାଏ ଆମ୍ବ ଟାକୁଆ କେମିତି ତା ଘର ଭିତର ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଏଠି ଆମ୍ବ ଟାକୁଆ ମେଚାଇ ଅଛି। ତେଲ ହେବା ପାଇଁ ଗୋଟିଏ କଣରେ ଗଦା ହେଇକି ଅଛି ବାରି ବାଇଗବା ମଞ୍ଜି ହେଲା, ପାହାଡ଼ିଆ ଫଳ। ସେ ମଞ୍ଜି ସଂଗ୍ରହ କରୁଛନ୍ତି ତା ଭିତରୁ, କାହିଁକି ତେଲ ହବ, ତେଲ ବ୍ୟବହାର କରିବେ। ଆଉ ପତର ସିଆଁ କୁମ୍ଫିରେ ଆମେ ପାଣି ରଖନ୍ତିନି କି ମାଟି କୁମ୍ଫିରେ ହେଲା, ଠିକ ସେମିତି ପତର ସିଆଁ କୁମ୍ଫିରେ ପଶି ନୋହିଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ। ସେଇ ପତର ସିଆଁ କୁମ୍ଫିରେ ମାଣ୍ଡିଆ ଥିବ, ନହେଲେ ତଳେ ଅଜଡ଼ା ହୋଇ ପଡ଼ିଥିବ 8-10 ମାଣ ମାଣ୍ଡିଆ। 3-4ଟି ହାଣ୍ଡିରେ ଭର୍ତ୍ତି ହେଇକି ବି ଥିବ। ଏଠି ସେଠି ଅଲରା ବଲରା ହୋଇ, ଯେମିତି ଆମେ ଦେଖିଲେ ସେଠି ସେ ଶବ୍ଦଟା ହାଲିଆ ଘାଲିଆ କାନ୍ତ ହେଇ ପଡ଼ିବା। ଏଠି ସେମିତି ଅଛି ଅଲରା ବଲରା ମାନେ କ'ଣ ଯେ, ମାନେ ଅଯତ୍ନ ପରେ ରଖାଯାଇଥିବା ଅଲରା ବଲରା। ତମେ ଲୁଗା ଉଠି ଆଣିକି ଜାଗାରେ ରଖିଦେଲ, ପିନ୍ଧିଥିବ ଲୁଗାଟା ଖୋଲିକି ପକେଇଦେଲ, ଅଲରା ବଲରା ହେଇ ଇ ଯେଉଁ ଟଣା ହେଇଛି ବିଭିନ୍ନ ଚାଳରୁ ଝୁଲିଛି କ'ଣ ନା, ଏଠି ମାଣ୍ଡିଆ ଜାଣି ତାର କୌପୁନିକି ଝୁଲେଇ ଦେଇଛି, ସେଠି ଟିକରା ଜାଣି ତା କୌପୁନିକି ଝୁଲେଇ ଦେଇଛି, ସେଠି ଜିଲି ତା କୌପୁନିକି ଝୁଲେଇ ଦେଇଛି। ଅଲରା ବଲରା ହୋଇ ଚାଳରୁ ଉହୁଳି ପଡ଼ିଛି କୌପୁନି। ଆଉ 3-4 ପୁଞ୍ଜା ଲାଉତୁମ୍ବାକୁ ମଧ୍ୟ ଝୁଲେଇ। ଲାଉତୁମ୍ବା କ'ଣ ଜାଣିଛ? ଲାଉର ଭିତରୁ ଶସ କାଢ଼ି ଦେଇକି ଯେଉଁ ଖୋଳଟା ରହିଲା, ସେଥିରେ ସେମାନେ ତୋରାଣି ନେଇକି ଯାଆନ୍ତି, ମାଣ୍ଡିଆ ନେଇକି ଯାଆନ୍ତି ହେଲା, ଆଉ ହାଣ୍ଡିଆ ବି ନେଇକି ଯାଆନ୍ତି, ବେଳେ ବେଳେ ପିଅନ୍ତି। ଜହିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ। ତାପରେ କାନ୍ଥରେ ବାଡ଼ରେ ପତରସିଆଁ ତଲରା ବା ପିଠି ପକ୍ଷିଆକୁ କୁହାଗଲା ତଲରା, ମନେ ରଖିଥିବ, ଏବଂ ତଲାରି ମୁଣ୍ଡର ଛତା ହେଲା। ପତର ସିଲେଇ କରିକି ସେମାନେ ପ୍ରସ୍ତୁତ କରିଥାନ୍ତି। ପିଠି ପକ୍ଷିଆ ତମେ ଗାଁରେ ବି ବରଡ଼ା ପତରରେ ଯେଉଁ ପକ୍ଷିଆ ଦେଖିଥିବ, କୃଷକମାନେ ତାକୁ ମୁଣ୍ଡେଇକି ଚାଲନ୍ତି କାମ କରିବା ପାଇଁ ବିଲରେ, ତାଙ୍କୁ ସୁବିଧା ହୁଏ। ପିଠି ପକ୍ଷିଆ ଯାହାକୁ ସେମାନେ ତଲରା ବୋଲି କହୁଛନ୍ତି। ଆଉ ମୁଣ୍ଡର ଛତା ତଲାରି, ସବ୍ କ୍ୱେଶ୍ଚନ୍ ଅଛି ପିଲେ। ଏଠି ଘେନି ତାର ଘର କରଣା ସବୁ ଅଳିଆ ଦଳିଆ। ଏ ଶବ୍ଦ ଗୁଡ଼ାକ ମନେ ରଖିବ, ଅଲରା ବଲରା, ଏଠି ଅଳିଆ ଦଳିଆ ହେଲା, ଏଠି ହାଲିଆ ଘାଲିଆ। ଇଏ ଗୋପୀନାଥ ମହାନ୍ତିଙ୍କର ଯେଉଁ ଶବ୍ଦ ପ୍ରୟୋଗର ବିଶିଷ୍ଟତା ବା ବୈଶିଷ୍ଟ୍ୟ, ସବୁ ଅଳିଆ ଦଳିଆ। କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ଛାତ ତଳେ ନାକ କାନରୁନ୍ଧା ମୁଠୁଆ ଧୂଆଁ ତାକୁ ଭଲ ଲାଗେ। କାହିଁକି ନା ସବୁ ପୁରା ତା ଏ ଯେଉଁ ବିଲବିଲି ଅନ୍ଧାର ହେଲା, ପୁଣି ଧୂଆଁ, ଭୀଷଣ ଭାବରେ ଧୂଆଁ, କାନରୁନ୍ଧା, ନାକ କାନ ରୁନ୍ଧି ଯାଉଥିବ, ମୁଠୁଆ ଧୂଆଁ। ଇଏ ଚୁଲି ଜାଳିଲେ ଧୂଆଁ ବାହାରିବ, ଘର ଭିତରେ ଭର୍ତ୍ତି ହେବ। ଆଉ କ'ଣ, ଯିବା ପାଇଁ ତ ବାଟ ନାହିଁ। ଏସବୁ ଭଲ ଲାଗେ କିନ୍ତୁ ତାକୁ, କାହିଁକି ତାର ଭିତରେ ସେ ଜୀବନ ଜିଇଛି, ତାର ଭିତରେ ସେ ବଢ଼ି ଆସିଛି। ତମେ ଛୁଆ ବାହାରେ ଯେତେ ଭଲ ଜୀବନଯାପନ କରୁଥିଲେ ବି ତମେ ନିଜ ଘରକୁ ଆସିଲେ, ସେ ଯେତେ ଛୋଟ ଘର ହେଇଥାଉ ତମକୁ ଭାରି ଭଲ ଲାଗିବ, ଶାନ୍ତି ପ୍ରଦାୟକ ହେବ। ତମେ ସେ ଶାନ୍ତି ଆଉ ବାହାରେ ପାଇବନି। ତେଣୁ ଯେଉଁଠି ଶୁକ୍ରଜାନି ବଢ଼ିଛି, ସେ ଧୂଆଁ ମୁଠୁଆ ଧୂଆଁ ତା କାନ ନାକକୁ ରୁନ୍ଧି ଦେଉ, ସେଠି ଅନ୍ଧାର ବିଲି ଅନ୍ଧାର ହେଇଥାଉ, ତାକୁ ଭଲ ଲାଗେ। କାହିଁକି ନା ସେସବୁ ତା ସଞ୍ଜ ବୁଡ଼େ। ଢେଉକା ପୂର୍ବ ଘାଟର ପାହାଡ଼ ଉପରେ ଛିଡ଼ିକି ପଡ଼େ କେତେ ରଙ୍ଗ। ମଥାରେ ଅଭିର, ପାଖରେ ହଳଦୀ ଗୁଣ୍ଡା, ତଳର ଗହିରୀ ଜଙ୍ଗଲରେ ସମୁଦ୍ର ନେଳି କଳା ଭଲିକି ବୁଝିବ ଏ ବାକ୍ୟଟି। ସଞ୍ଜ ବୁଡ଼େ, ସୂର୍ଯ୍ୟାସ୍ତର ସମୟ, ସୂର୍ଯ୍ୟଙ୍କର ରକ୍ତିମ କିରଣ କେଉଁଠି ବୁଡ଼ିଯାଏ, କେଉଁଠି ରକ୍ତିମ ଦିଶେ, ସେ ସେଇ କଥା ବର୍ଣ୍ଣନା କରୁଛି। ସଞ୍ଜ ବୁଡ଼େ ଢେଉକା ପୂର୍ବ ଘାଟ ମାନେ ଉତ୍ଥାନ ପତନ ଚିତ୍ରରେ ସୁସଜ୍ଜିତ ଏ ଯେଉଁ ପୂର୍ବ ଘାଟ ପାହାଡ଼ କ'ଣ ହେଇଛି ନା, ଛିଡ଼ିକି ପଡ଼େ କେତେ ରଙ୍ଗ। ଛିଡ଼ିକି ମାନେ ବିଛୁରିତ ହୋଇ ପଡ଼ିଥାଏ। ମଥାରେ ଅଭିର ମାନେ ପାହାଡ଼ର ଶୀର୍ଷ ଦେଶ, ଅବିର ରଙ୍ଗ, ରକ୍ତିମ ରଙ୍ଗ,
ଏବଂ କଖାରେ ତା ତଳକୁ ହଳଦୀ ଗୁଣ୍ଡା, ହଳଦୀ ବର୍ଣ୍ଣର ରଙ୍ଗ, ତଳର ଗହିରୀ ମଥା, ଗହିରୀ ଜଙ୍ଗଲ, ସମୁଦ୍ରର ଯେମିତି ତମେ ନେଳି କଳା ରଙ୍ଗ ଦେଖିବ, ସେମିତି ପର୍ବତର ପାଦ ଦେଶରେ ଯେଉଁ ଗଛ ରହିଛି ତା ଭିତରେ ସବୁଜ ଆଉ ଅନ୍ଧାର କଳା ରଙ୍ଗ ଦେଖାଦିଏ। ଶୁକ୍ରଜାନି ବିଶ୍ୱାସ କରେ ସେ ସବୁରି କର୍ତ୍ତା, ଏ ସବୁର ସୃଷ୍ଟିକର୍ତ୍ତା। ଗୋଟିଏ ଲେଖାଏଁ ଭୂତ, ଆମେ ଭୂତ କହିଲେ ଗୋଟେ ପ୍ରେତାତ୍ମାକୁ ବୁଝନ୍ତି, ଯିଏ କ୍ଷତି କରେ, ତାକୁ ଆମେ ପୂଜା କରନ୍ତିନି, ତାକୁ ଆମେ ଦେବତାର ଆସନରେ ଆସୀନ କରନ୍ତିନି। ଇଏ ଯେଉଁ ଭୂତ କହୁଛି, ଇଏ ସବୁର କର୍ତ୍ତା ହେଉଛି ଭୂତ। ଏଠି ଭୂତକୁ ସେମାନଙ୍କ ଭାଷାରେ କୁହାଯାଏ ଡୁମା, ଅର୍ଥାତ୍ ତାକୁ ଦେବତା ଆସନରେ ଆସୀନ କରିଥାନ୍ତି। ଇଏ ଗୋଟେ ଡୁମା ବା ଭୂତ ମନର ତୃପ୍ତିରେ ବିଚାରି ବସେ କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି, ଏ ଆକାଶ ଗଢ଼ିଛି, ଏ ଜଙ୍ଗଲ ଗଢ଼ିଛି, ଏ ସଞ୍ଜ ଗଢ଼ିଛି, ଏ ରାତି ବି ଗଢ଼ିଛି। କେଉଁ ଡୁମା ସୌଭାଗ୍ୟ ଆଣିଦିଏ, ଆଉ କେଉଁ ଡୁମା ଆନନ୍ଦ ଆଣିଦିଏ। କିଏ ଆଣିଦିଏ ଝଡ଼ ତୁଫାନ, ଦୁଃଖ ଦୁର୍ଦ୍ଦଶା କିଏ, ସେ ପ୍ରଶ୍ନ କରେ। ଯେ ଡୁମା, ଇଏ ତ ପରୋପକାରୀ ଡୁମା, ଇଏ ସବୁ ତ ଇଏ ସନ୍ଧ୍ୟା ଆଣେ, ସକାଳ ଆଣେ, ସୂର୍ଯ୍ୟୋଦୟ ଆଣେ, ସୂର୍ଯ୍ୟାସ୍ତ ଆଣେ, ଜଙ୍ଗଲ ଆଣେ, ଆକାଶ ଆଣେ, ରାତି ଆଣେ, ଦିନ ଆଣେ, କିନ୍ତୁ ଇଏ ଯେଉଁ ଝଡ଼ ତୁଫାନ ଦୁଃଖ ଦୁର୍ଦ୍ଦଶା ଇଏ କିଏ ଆଣେ? ତା ମନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ଚାଷ, ସୋପାନ ପ୍ରଣାଳୀ ଚାଷ ମୁଁ କହିଥିଲି। ସୋପାନ ପ୍ରଣାଳୀ ଚାଷ ହୁଏ, ପାହାଚ ଷ୍ଟେପ୍ ବାଇ ଷ୍ଟେପ୍ ଚାଷ କରାଯାଏ। ପାହାଡ଼ ତଳେ ଚାଲିଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳ ସିଅ ବା ଝୋଲା। ପାହାଡ଼ି ନଈ, ଝୋଲା ମାନେ ଝରଣା କହିଥିଲେ, ପାହାଡ଼ରୁ ଝରି ଆସିଥିବା ନଦୀ ତାକୁ ଝୋଲା କୁହାଯାଏ, ପାହାଡ଼ି ନଈ କୁହାଯାଏ। ଇଏ କହୁଛନ୍ତି ଭୀମଙ୍କ ଲଙ୍ଗଳ ସିଅ। ସେମାନେ କୃଷକ ଯେଉଁ ହଳ କରେ, ଲଙ୍ଗଳ ବ୍ୟବହାର କରେ, ଦେଖିଥିବ ଲଙ୍ଗଳ ଗାର ଯେଉଁ ଯାଏ ନା ତାକୁ ସିଅ ବୋଲି କହନ୍ତି। ଯଦି ଭୀମ ସ୍ୱୟଂ ଗୋଟେ ଲଙ୍ଗଳକୁ ଭିଡ଼ି ଧରିବ, ମାଡ଼ି ବସିବ, ତା ସିଅଟା କେତେ ଗଭୀର ହେଇଥିବରେ, ଝରଣା ସୃଷ୍ଟି ହେଇଛି, ତାକୁ ଲଙ୍ଗଳ ସିଅ ଭୀମଙ୍କର ବୋଲି କୁହାଯାଉଛି। ବୁଝିପାରୁଥିବ ନିଶ୍ଚିତ। ସେଥିରେ କବ କରି ଛଳ କରି ଡେଇଁକା ପାଣି ଚାଲୁଛି। ତା ସେ ପାଖକୁ ଅରାଏ ଢିପ, ଢିପ ମାନେ ଉଚ୍ଚ ଭୂମି, ତା ତଳ ଭୂଇଁ ସନ୍ତସନ୍ତିଆ ଭୂଇଁ, ଧାନ ଚାଷ ହୁଏ। ତା ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସାନ ବଡ଼ କେତେ ପାହାଡ଼ ଖଞ୍ଜି ହୋଇଛି। ଅଗ୍ନାଗ୍ନି ବନସ୍ତ ବୁହା ମାନେ ବହିଛି ଯିଏ, ଅଗ୍ନାଗ୍ନି ବନସ୍ତ ଘଞ୍ଚ ଜଙ୍ଗଲ, ଘଞ୍ଚ ଅରଣ୍ୟ, ବୁହା ଗୋଟେ ବୁଢ଼ା ପାହାଡ଼, ମାନେ ବହୁତ ପୁରୁଣା କାଳରୁ, ପ୍ରାଚୀନ କାଳରୁ ଯେଉଁ ପାହାଡ଼ର ଅବସ୍ଥିତି, ତା ପିଠିରେ ବହିଛି ସେ ବୁହା, ଘଞ୍ଚ ଜଙ୍ଗଲ, ଅଗ୍ନାଗ୍ନି ବନ। ଶୁକ୍ରଜାନି ଦୃଶ୍ୟ ଦେଖେ ସାମ୍ନାରେ ସେ ସାନ ପାହାଡ଼ଟା, ତା ଘର ଆଗରେ ଗୋଟେ ଛୋଟିଆ ପାହାଡ଼, ଯେଉଁ ପାହାଡ଼ର ମୁଣ୍ଡକୁ ସେ ଆଉ ଲୋବ କନ୍ଦ, ଅଣ୍ଡରଲାଇନ୍ କରିବ ପିଲେ, ସବ୍ କ୍ୱେଶ୍ଚନ୍ ଅଛି, ଲୋବ କନ୍ଦ, ନରକାର ବରକାର, ଲୋବ କନ୍ଦ ଆଉ ସିଏ ଢୁ ବର୍ଷାରେ, ଅର୍ଥାତ୍ ଭୀଷଣ ବର୍ଷାରେ କୁରାଢ଼ୀରେ ହାଣିକି ସଫା କରିଛନ୍ତି। ଏବଂ ବର୍ତ୍ତମାନ ସେମାନଙ୍କର ଚାଷ ହୁଏ। ଆଉ ଦୃଶ୍ୟ ଦେଖେ, ଆଉ କ'ଣ ଦେଖେ ନା ଆପଣାର ଭବିଷ୍ୟତରେ କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଯାଇଛି। କେଉଁ ଉପକାରୀ ଡୁମାର ସ୍ପର୍ଶରେ ତାର ଭବିଷ୍ୟତ ଉଜ୍ଜଳ ହୋଇ ଉଠିଛି। ହେଲା, କେତେ ଘର ତୋଳା ହୋଇଛି, ମାଣ୍ଡିଆ ଟିକରା ସବୁ ସ୍ୱପ୍ନ ଦେଖୁଛି। ହେଲା, ବେଳେବେଳେ ଆମେ ଏକା ବସିଲେ ସ୍ୱପ୍ନ ଦେଖନ୍ତିନି, ସେ ଠିକ୍ ସେମିତି ଆଦିବାସୀ ଚରିତ୍ର ହେଲେ ବି ସେ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଛି। ସେ ଦେଖୁଛି କେଉଁ ଉପକାରୀ ଡୁମାର ହାତ ଲାଗିଯାଇଛି, ତାର ଘର ସଂସାର ବଢ଼ିଛି, ତାର ପିଲା ବିବାହ କରିଛି। ବିବାହ କଲେ ଆଦିବାସୀ ଚରିତ୍ରର ନିୟମ ହେଉଛି ପୁଅ ଯଦି ବାହା ହେବ ସେ ନିଆରା ଘର ରହିବ। ନିଆରା ଘର ମାନେ ସ୍ୱତନ୍ତ୍ର ଘରେ ରହିବ, ସେ ବାପା ସାଙ୍ଗରେ ରହିବ। ତେଣୁ ଘର ବି ତୋଳା ସରିଛି, ଟିକରା ବାହା ହେଇଛି, ମାଣ୍ଡିଆ ବାହା ହେଇଛି, ଘର ତୋଳା ହୋଇଛି, ପୁଅରେ ପୁଅ ହୋଇଛି, ତା ପୁଅ ବାହା ହେଇଛି, ତାର ପୁଅ ହେଇଛି, 2 କୁଡ଼ି 3 କୁଡ଼ି ଗୋରୁ ଗାଈ ହୋଇଛନ୍ତି, ଘର ଆଗରେ ବଡ଼ ଗୁହାଳ, ଗୋବର ଖାତ ବି ହେଇଛି। ଏ ସ୍ୱପ୍ନ ଦେଖି ସେ ଆନନ୍ଦ ପାଏ, ସେ ଖୁସି ପାଏ। ଆଉ ଚାରି କରର ଯେତେ ସବୁ ସାନ ପାହାଡ଼, ବଡ଼ ପାହାଡ଼, ସେ ସବୁ ସଫା ହେଇଛି, ଜଙ୍ଗଲ ସଫା ହେଇଛି, ଖାଲି କ୍ଷେତ ଆଉ କ୍ଷେତ। କାହାର? ପୁଅର, ନାତିର, ତା ପୁଅର, ତା ନାତିର। ଏ ସ୍ୱପ୍ନରେ ସେ ହଜିଯାଏ, ବସିକି ସ୍ୱପ୍ନ ଦେଖେ। 10, 20 ବର୍ଷ, 50 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ସ୍ୱପ୍ନ ଦେଖେ। ପୁଅର ପୁଅ କ'ଣ ଅଛି? ଭାବି ଶୁକ୍ରଜାନି ସତେକି ବୁଢ଼ା ହୋଇଯାଏ। ଶୁକ୍ରଜାନି
ଭାବେ ଏବଂ ତାକୁ ଲାଗେ ସେ ବୁଢ଼ା ହେଇଯାଇଛି। ବୁଢ଼ା ହେଇଗଲା ପରବର୍ତ୍ତୀ ଅବସ୍ଥା କ'ଣ ମୃତ୍ୟୁ, ଏବଂ ସେ ତାର ଭିତରେ ମଧ୍ୟ ମରିଯାଇଛି। ଏବଂ ଆଦିବାସୀ ସମ୍ପ୍ରଦାୟର ପ୍ରଥା ହେଉଛି, ନୀତି ହେଉଛି, ମରିଗଲା ପରେ ଗୋଟେ ଗୁରୁଡ଼ି ଆମ୍ବ ଗଛ ଅଛି ଗାଁ ମୁଣ୍ଡରେ। ଗୁରୁଡ଼ି ଆମ୍ବ ଗଛ ମାନେ ଝଙ୍କାଳିଆ ବାଙ୍ଗରା ଆମ୍ବ ଗଛ। ଗୁରୁଡ଼ି ଆମ୍ବ ଗଛ ଅଛି। ସେଇ ଆମ୍ବ ଗଛ ତଳେ ଯେଉଁମାନେ ମରିଯାଆନ୍ତି ସେମାନଙ୍କର ଗୋଟେ ମୁନିଆ ପଥର ବସେ ତାଙ୍କ ନାଁରେ। ହେଲା, ୟାର ନାଁରେ ଇଏ ମରିଯାଇଛି ତ ୟାର ନାଁରେ ଗୋଟେ ମୁନିଆ ପଥର ବସିଛି। ହେଲା, କୋଉଠି? ସେଇ ଗାଁର ମୁଣ୍ଡରେ ଗୋଟେ ଗୁରୁଡ଼ି ଆମ୍ବ ଗଛ ତଳେ ଗୋଟେ ବଡ଼ ଗୁଜିଆ ପଥର, ତା ଭିତରେ ଶୁକ୍ରଜାନିର ଆତ୍ମା ରହିଛି। ସେ ଡୁମା ହେଇଯାଇଛି ଏବଂ ଭବିଷ୍ୟତର ପୁଅ ନାତିଙ୍କର ସୁଖ ଆଉ ସୌଭାଗ୍ୟକୁ ମିଟି ମିଟି କରି ଚାହିଁ ରହିଛି। ତାମାନେ ଆଦିବାସୀ ମାନଙ୍କର ଦେଖ, ଜନ୍ମ ଜନ୍ମାନ୍ତରରେ ଯେଉଁ ବିଶ୍ୱାସ, ଆତ୍ମା ମରିଗଲା ପରେ ପରମାତ୍ମାଙ୍କ ସହିତ ମିଶିଯାଏ, ସେ ପ୍ରକାର ବିଶ୍ୱାସ ଆଦିବାସୀ ସମ୍ପ୍ରଦାୟର ନାହିଁ। ସେ ବଞ୍ଚିବ ସେ ପଥର, ମୁନିଆ ପଥର ଭିତରେ ତା ଆତ୍ମା ଜୀଇ ରହିବ। କ'ଣ ଦେଖିବ ନା ତା ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ଦେଖୁଥିବ। ରାତି ଘୋଟିଯାଏ, ଶୁକ୍ରଜାନି ବାହାର ବଳକୁ ଚିହ୍ନେ, ଅଣ୍ଡରଲାଇନ୍ କରିବ, ସର୍ଟ କ୍ୱେଶ୍ଚନ୍ ଅଛି। ଶୁକ୍ରଜାନି ବାହାର ବଳକୁ ଚିହ୍ନେ। ବାହାର ବଳ କ'ଣ ବେ? ବାହାର ବଳ ମାନେ ଆଉଟସାଇଡ୍, ବାହାର ନା, ବାହୁ, ହାତ, ତା ବାହାର ବଳକୁ ଚିହ୍ନେ। ଦେଖ ଏଠି କିନ୍ତୁ ବର୍ଣ୍ଣନା କରାଯାଇଛି। ତାର ଖାଲି ଭରସା ରଖେ, ଆଉ କାହାରି ନୁହେଁ। ସେ ପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ ପରା ସେ 5-6 ଘଣ୍ଟା କୁରାହାଡ଼ି ଓହ୍ଲେଇ ନାହିଁ। ବାହାର ବଳ ବୁଝିଗଲା ତାର, ତା ବାହୁର ବଳ। ଏବଂ କାମ କରିଯାଇଛି। ଅଧିକାରୀ ଆସିଲେ, ଅଧିକାରୀ ସାହାବ, ହାକିମ ସାହେବ, 2 ମହଣ ଓଜନକୁ ସେ କାଉଡ଼ି କରି, ବାହୁଙ୍ଗା କରି ଏକୁଟିଆ ଉଠେଇ ନେଇଛି। ହେଲା, ଏକୁଟିଆ ବାହୁଙ୍ଗା କରି, କାଉଡ଼ି କରି କେଉଁଠିକି ନେଇଯାଇଛି ନା ମାଙ୍କଡ଼ ଝୁଲା କି କାକରି ଗୁମା ବଙ୍ଗଳା। ମାଙ୍କଡ଼ ଝୋଲା, ଝୋଲା ମାନେ କ'ଣ? ଝରଣା କହିଛି। ମାଙ୍କଡ଼ ଝୋଲା, ମାଙ୍କଡ଼ ଝରଣା ବା କାକରି ଗୁମା ବଙ୍ଗଳା, ଯେଉଁଠି ଏ ହାକିମ ବାବୁ ରହନ୍ତି। ହେଲା, ଯେ ଟ୍ୟାକ୍ସ କଲେକ୍ସନ୍, ଖଜଣା କଲେକ୍ସନ୍ କରିବା ପାଇଁ ଆସନ୍ତି। ଗୋଡ଼ ପେଣ୍ଡା ତାର ପଥର, ଗୋଡ଼ର ଯେଉଁ ମାଂସ ପେଣ୍ଡା ପଥର, ଆଉ ଚମଡ଼ାଟି ତାର ବର୍ଷାତି। ଖରା, ବର୍ଷା, ଶୀତ, କାକର, ଦେହରେ ଲୁଗା ନଥାଏ, ସେଇ ଚମଡ଼ାରେ ବର୍ଷାତି ପରି ସେ ସବୁ ସହିଯାଏ। ଆଉ କାଇଲା ପଡ଼େ ନାହିଁ। କାଇଲା ମାନେ ବେମାର ପଡ଼େ ନାହିଁ, ଅଳସ ହୁଏ ନାହିଁ ଜମାରୁ। ଆଉ ତାର ବୟସ 50କୁ ଧକ୍କା ଖାଇଲାଣି। ଅଣ୍ଡରଲାଇନ୍ କରିବ, ସର୍ଟ କ୍ୱେଶ୍ଚନ୍ ଅଛି। ତାର ବୟସ 50କୁ ଧକ୍କା ଖାଇଲାଣି। ମାଣ୍ଡିଆ ଜାନି ଠିକ୍ ତାହାରି ପରି। କାହା ପରି? ଶୁକ୍ରଜାନି ପରି। ତମକୁ ଦେଖିଲେ କେହି କେହି କହୁଥିବେ ଇଏ ଠିକ୍ ତା ଜେଜେ ବାପାଙ୍କ ପରି, ଇଏ ଠିକ୍ ତା ବାପା ପରି, ଇଏ ଠିକ୍ ତା ମା ପରି, ଇଏ ଠିକ୍ ତା ମାମୁଙ୍କ ପରି। କେହି କହୁନଥିବେ ଇଏ ତା ଶାଶୁ ପରି, ଇଏ ତା ଶ୍ୱଶୁର ପରି। ହେଲା, ତେଣୁ ଶୁକ୍ରଜାନି ବସି ଭାବୁଛି ମାଣ୍ଡିଆ ଜାନି ହେଉଛି ତାରି ପରି। ଟୋକା ଦିନେ ସେ ଯାହା ଥିଲା ତାହା। ବୃଷାଳ ଦେହ। ବୃଷାଳ ଦେହ କ'ଣ ବେ? ବୃଷ, ଦେଖିଲେ ବୃଷ? ବୃଷ କ'ଣ? ଷଣ୍ଢ। ଷଣ୍ଢର ଦେହଟା ମାଂସ ପେଶୀଗୁଡ଼ା ସବୁ ଆବ ହେଇକି ବାହାରି ପଡ଼ିଥାଏ। ହେଲା, ଠିକ୍ ୟାର ଦେହ ହେଉଛି ବୃଷାଳ ଦେହ। ସେମିତି ମାଂସ ପେଶୀଗୁଡ଼ା ସବୁ ଆବ ହେଇକି ବାହାରୁଥାଏ। ଆଉ ମୁହଁ ପିଲା ପରି ସରଳ, ଭୋକ ଶୋଷ ମାନେ ନାହିଁ, ଖାଲି କାମ କରୁଥାଏ। ଆଉ ମୁହଁରେ ହସ ଲାଖି ରହିଥାଏ। ତମେ ଦେଖିଥିବ, ତମର ସାଙ୍ଗ, ତମ ଘର ପରିବାର ଭିତରେ କେହି ଥିବେ ଯେଉଁମାନଙ୍କ ମୁହଁ ସବୁବେଳେ ହସ ହସ। ଦେଖିଦେଲେ ତମ ପେଟ ପୁରିଯିବ। ଆଉ ଗୋଟେ ମୁହଁ ଦେଖିବ, ତମେ ଏଇ ଖାଇଥିବ, ତମକୁ ଦେଖିଦେଲେ ସେ ମୁହଁ ଭୋକ ଲାଗିବ। ଇଏ ଯେଉଁ ମାଣ୍ଡିଆ ଜାନି, ତା ମୁହଁରେ ହସ ସବୁବେଳେ ଝରୁଥାଏ। ହେଲା, ଆଉ ଟିକରାଟା କଥା ବର୍ଣ୍ଣନା କରାବି ଯାଇଛି। କ'ଣ ଟିକରା? ନା ଟିକରା ଠିକ୍ ତାର ମଲା ମାଆକୁ ମନେ ପକାଇ ଦିଏ। ତା ଅର୍ଥ କ'ଣ? ସେ ଦେଖିବାକୁ ତା ମା ପରି। 2 ପୁଅ, ଜଣେ ବାପ ପରି, ଆଉ ଜଣେ ସାନ ପୁଅଟି ତା ମା ପରି। ଟିକରାକୁ ଯେତେବେଳେ ସେ ଦେଖେ, ମାଣ୍ଡିଆ ଜାନି ତା ମାଆକୁ ମନେ ପକାଇ ଦିଏ। ତା ଟିକରା ଜାନିର ମା ଶୁକ୍ରଜାନିର କ'ଣ ହବ?
ସ୍ତ୍ରୀ ହେବ ତା ସ୍ତ୍ରୀକୁ ମନେ ପକେଇ ଦିଏ। ସେହିପରି ଡବ ଡବ ଆଖି, ଅସ୍ଥିର ଆଖି, ଡବ ଡବ ଆଖି ମାନେ ଅସ୍ଥିର ଆଖି, ବଡ଼ ବଡ଼ ଆଖି, ଆଉ ତର ତର କଥା, ଶୀଘ୍ର ଶୀଘ୍ର କଥା କହେ। ସଞ୍ଜର ନିଆଁ ପାଖେ ବଂଶ କୁଟୁମ୍ବ ମିଳି ଭଲ ପଙ୍ଗତଟିଏ ବସେ। ପଙ୍ଗତ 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 ହେଲା ପଙ୍କ୍ତି ଭୋଜି, ଧାଡ଼ି ଧାଡ଼ି ଲୋକ ବସି ଯେଉଁ ଭୋଜନ କରନ୍ତିନି, ସେଇ ଏମାନେ ସବୁ ବସିଯାଆନ୍ତି, ପରିବାରର ସମସ୍ତ ବ୍ୟକ୍ତିବିଶେଷ, ଏବଂ ଭୋଜନ ଚାଲେ। ପଙ୍ଗତ ତାକୁ କହନ୍ତି। ସଞ୍ଜର ନିଆଁ ପାଖେ ବଂଶ କୁଟୁମ୍ବ ମିଳି ଭଲ ପଙ୍ଗତଟିଏ ବସେ। ତଳର ଝୁଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଜିଲିବିଲି ଆସନ୍ତି। ତଳର ଝୁଲା, ଝୁଲା କହିଛି ପାହାଡ଼ି ନଈ ବା ଝରଣା, ପାଣି ନେଇକି ଆସନ୍ତି ଏବଂ ନସର ପସର ହୋଇ ପହଞ୍ଚି ଯାଆନ୍ତି। ଜିଲି ଆଉ ବିଲି ହସ ଖେଳ ଥଟା ତାମସା। ଶୁକ୍ରଜାନୀ କାନରୁ ଦରପୋଡ଼ା ପିଙ୍କା ଆଗରୁ ପିଇଥାଏ। ପିଙ୍କା ମାନେ ବୁଢ଼ୀ ରୋଗର ତିଆରି କରିଥାଏ। ଖଣ୍ଡିଏ ଟାଣି ନେଇ ପିଙ୍କା ଖଣ୍ଡେ ଟାଣି ଆଣେ, ନିଆଁ ଲଗାଏ, ଧୂଆଁ ପିଇଯାଏ, ଆଉ ତାରି ଭିତରେ ପିଇଯାଏ ସେ ସଞ୍ଜର ଶାନ୍ତି, ଝୋଲା ଝରଣା ପାହାଡ଼ର ଶାନ୍ତି, ଏ ସବୁ ଶାନ୍ତି ସିଏ ପାଇଯାଏ। ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଜିଲି ବିଲି ଦି ଭଉଣୀ ଗାଧୋଉଥିଲେ। ପାହାଡ଼ ତଳ ଝୋଲାରେ ଜିଲି ବିଲି ଦି ଜଣ ଗାଧୋଉଥିଲେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କର ତୁଠ, ପାହାଡ଼ ପାଖ ଝୋଲା, ଆର ପାଖ ବୁଦୁବୁଦିଆ ଜଙ୍ଗଲ। ଏଇଟା ହେଲା ଝରଣା। ଇଏ ଝରଣାକୁ ଝୁଲା ବୋଲି କୁହାଯାଇଛି। ପାହାଡ଼ ତଳର ଝରଣା, ଏଇଟା ହେଉଛି ପାହାଡ଼। ଏମିତି ଝରଣା ସୃଷ୍ଟି ହେଇଛି ପାହାଡ଼ ତଳ ଝୁଲାରେ, ତଳ ଝରଣାରେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକର, ନାଳର ବାଙ୍କରେ, ଏ ଯୋଉ ନାଳ ତା ବାଙ୍କରେ ଏଠି ପରଜା ସ୍ତ୍ରୀ ଲୋକଙ୍କର ହେଲା। ଏଠି ପରଜା ସ୍ତ୍ରୀ ଲୋକମାନେ ଗାଧାନ୍ତି। ତମମାନେ ଯଦି ଜାଣିଥିବ, ତମମାନେ ଭିତରୁ କେହି କେହି ଆଦିବାସୀ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, କୋରାପୁଟ, ଗଜପତି ଏସବୁ ସ୍ଥାନରେ ସେମାନଙ୍କର ସ୍ତ୍ରୀ ଲୋକମାନେ ଯେଉଁ ତୁଠରେ ଗାଧାନ୍ତି, ପୁରୁଷମାନେ ସେ ତୁଠକୁ ଯାଆନ୍ତିନି। ପୁରୁଷମାନଙ୍କ ପାଖରେ ତାଠୁ ଦୂରରେ ତୁଠ ଥାଏ। ସେ ଅଞ୍ଚଳରେ ପୋଖରୀକୁ ସେମାନେ ବନ୍ଧ ବୋଲି କହନ୍ତି। ମୁଁ ମୁଖ୍ୟତଃ ଗଜପତି ଜିଲ୍ଲା କଥା କହୁଛି। ପୋଖରୀକୁ ବନ୍ଧ, ଆମେ ବନ୍ଧ କ'ଣ ଆଢ଼ି ବନ୍ଧ ଆମେ କହନ୍ତି, ନଦୀ ବନ୍ଧ କହନ୍ତି, ବନ୍ଧ ବନ୍ଧା ଯାଇଥାଏ। ସେ ବନ୍ଧ କହିଲେ ପୋଖରୀକୁ ବୁଝିବ। ସନ୍ଧ୍ୟା ହେଲେ ବା ସକାଳ ହେଲେ ସେମାନେ ଡକାଡକି ହେଇ ଚାଲ ବନ୍ଧ ଆଡ଼େ ଯିବା। ତେଣୁ ଇଏ ଯେଉଁ ଝୁଲା, ଏ ଝରଣାର, ଏଇଟା ହେଉଛି ନାଳର ବାଙ୍କରେ ସ୍ତ୍ରୀ ଲୋକମାନଙ୍କର ତୁଠ। ତୁଠ ମାନେ ଘାଟ। ପାହାଡ଼ ପାଖ ଖୋଲା, ଇଏ ପାହାଡ଼ ପାଖଟା ଖୋଲା ହେଲା। ପାହାଡ଼ ପାଖ ଗୋଟେ ଦୁଇ ପାଖ, ଗୋଟେ ପାଖ ପାହାଡ଼ ପାଖ, ଗୋଟେ ପାଖ ଖୋଲା, ତାର ଅପର ପାଖଟା ଜଙ୍ଗଲ, ବୁଦୁବୁଦିଆ ଜଙ୍ଗଲ ହେଲା। ପାହାଡ଼ ପାଖ ଖୋଲା, ଆର ପାଖ ବୁଦୁବୁଦିଆ ଜଙ୍ଗଲ। ଉଞ୍ଚ ଚାଞ୍ଚରା, ଚାଞ୍ଚରା ହେଉଛି ଚଟାଣ, ଉପରେ ଧଳା ପାଣି ଡେଇଁ ଡେଇଁକା, ପୁରା ପଥର ଚଟାଣ, ପୁରା ଚଟାଣ ଉପରେ ପାଣିଟା କବ କବ କରିକି ଡେଇଁ ଡେଇଁକି ଚାଲି ଯାଉଛି। ଗଡ଼ି ଗଡ଼ିକା ଆସୁଛି ତଳକୁ। ବଣ ଦେଶରେ ଏହିପରି ଅସଂଖ୍ୟ ଡୁଡୁମା ଦେଖାଯାଏ। ଡୁଡୁମା ମାନେ ଜଳପ୍ରପାତ ଦେଖାଯାଏ। ଏ ପାହାଡ଼ିଆ ଅଞ୍ଚଳରେ ମୁଖ୍ୟତଃ ଏହିସବୁ ଜିଲ୍ଲାମାନଙ୍କରେ ଏହି ପ୍ରକାର ତୁମେ ଡୁଡୁମା ଦେଖିବାକୁ ପାଇବ, ଯାହାର ଅର୍ଥ ହେଉଛି ଜଳପ୍ରପାତ। ମୁଣ୍ଡ ଉପରେ ବରଗଛ ଛାଇ, ଗୋଟେ ବରଗଛ ସେଠି ଅଛି, ତା ଛାଇଟା ମୁଣ୍ଡ ଉପରେ ଅଛି। ଢାଲୁ ଅତଡ଼ା, ଢାଲୁ ଉଚ୍ଚରୁ ନିଚକୁ ଯେଉଁ ଯାଉଛି, ତାର ଅତଡ଼ାର ସାବୁଜା ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି। ମାଣ୍ଡିଆ ଚାଷ କରାଯାଇଛି, ମାଣ୍ଡିଆ କେନା କେନା ହୋଇ ତଳକୁ ଝୁଲି, ଆମେ ଧାନ ଗଛ ଦେଖିଛୁ ସେମିତି ମାଣ୍ଡିଆ ଗଛ, ସେ କେନା କେନା ହେଇ ବା କେରା କେରା ହୋଇ ଝୁଲି ପଡ଼ିଛି। ସରୁ ନାଲି ବାଟ ଦେଲା ତୁଠ ରାସ୍ତା, ଛାପେଇ ଛାପେଇ ଅତଡ଼ାଏ। ଛାପେଇ ମାନେ କ'ଣ, ସର୍ପ ପରି ଅଙ୍କା ମଙ୍କା ହେଇକି ଅତଡ଼ାଏ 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 ଅତଡ଼ାଏ, ମାନେ କିଛି ବାଟ ଯାଇଛି, ପୁଣି ଆଉ କିଛି ବାଟ ଯାଇଛି, ଏମିତି ଯୋଡ଼ି ଯୋଡ଼ିକି ଆଗକୁ ଆଗକୁ ବଢ଼ି ବଢ଼ି ଯାଇଛି।
ନାଳର ବାଙ୍କରେ ନିରୋଳାରେ ଜିଲି ଆଉ ବିଲି ଗାଧୋଉଥିଲେ। ବୟସ 17 ଆଉ 14। ତାର ଜିଲି ହେଉଛି ବଡ଼, ତାର ବୟସ ହେଉଛି 17 ବର୍ଷ, ଆଉ ବିଲି ହେଉଛି ସାନ, ତାର ବୟସ ହେଉଛି 14 ବର୍ଷ। ପରଜାର ଗାଧୋଇବା ନିୟମ ଅନୁସାରେ 2 ଜଣ ଯାକ ଲଙ୍ଗଳା। ଆଦିବାସୀ ନିୟମ, ଝିଅମାନେ ଯେତେବେଳେ ତାଙ୍କ ତୁଠରେ ଗାଧନ୍ତି ସେତେବେଳେ ଲଙ୍ଗଳା ହେଇ ଗାଧନ୍ତି। ଇଏ 2 ଭଉଣୀ ତାଙ୍କ ଲଙ୍ଗଳା ହେଇ ଗାଧୁଛନ୍ତି। ଜିଲି କ'ଣ କରିଛି ନା ସାମ୍ନାକୁ ମୁହଁ କରିଛି। ତାର ପିନ୍ଧା ପାଞ୍ଜିଆ, ସେତେବେଳେ ଛୋଟ ଛୋଟ ବସ୍ତ୍ର ସେମାନେ ବ୍ୟବହାର କରନ୍ତି, ବଡ଼ ବସ୍ତ୍ର ସେତେବେଳେ ନଥିଲା। ତେଣୁ ସେ ପାଞ୍ଚିଆ, ଆମେ ପାଞ୍ଚିଆ ଗାମୁଛାକୁ ପାଞ୍ଚିଆ କହନ୍ତି, ପାଞ୍ଚିଆ ଖଣ୍ଡକୁ ସେ କ'ଣ କରୁଛି ନା ଦେହରୁ କାଢ଼ି ଦେଇଛି। କାଢ଼ି ପଥରେ ସେ ସଫା କରୁଛି, କାଚୁଛି। ତମେ ଦେଖିଥିବ ତମ ଘରର, ତମେ ଯଦି ସାନ ଭଉଣୀ ଥିବ ଆଉ ତମ ଘରର ସାନ ଭଉଣୀ ଥିବେ, ସେମାନେ ଟିକେ ବଡ଼ ଭଉଣୀଠାରୁ ଦୁଷ୍ଟ ହେଇଯିବେ। ବଡ଼ ଭଉଣୀଟା ଟିକେ ଶାନ୍ତଶିଷ୍ଟ, ସାନ ଭଉଣୀ ପ୍ରାୟତଃ ଦୁଷ୍ଟ, ପ୍ରାୟତଃ। ହଁ ନା? ହଁ, ତୁ ବଡ଼ ନା ସାନ? ତେଣୁ ବଡ଼ର ଯିବୁ କ'ଣ? ତେଣୁ ସାନ ଭଉଣୀ ଗୁଡ଼ାକ ଭାରି ଦୁଷ୍ଟ କରନ୍ତି, ଦୁଷ୍ଟାମି କରନ୍ତି। ଇଏ ସାନ କି 2 ଭଉଣୀ ଭିତରେ ବିଲି, ସିଏ କ'ଣ କରିଛି ନା ପାଣି ମାଠିଆଟାକୁ ପାଖରେ ଥୋଇ ଦେଇଛି। ବଳା ଗଣ୍ଠିଏ ପାଣିରେ, ଆମର ଯେଉଁ ଗୋଡ଼ରେ ଯେଉଁ ବଳା ରହେ, ବଳା ଗଣ୍ଠି ପାଖରେ ରହେ, ସେତିକି ପାଣିରେ ସେ କ'ଣ କରିଛି ବସିଛି। ଖଟା ଚିଲି ଫଳ ଯାହାକୁ ଘଷିକି ଆଦିବାସୀ ସ୍ତ୍ରୀ ଲୋକମାନେ ତାଙ୍କ ମୁଣ୍ଡର କେଶକୁ ଧୁଅନ୍ତି। ସାବୁନ ଫେଣ କରି ଫେଣ ବାହାରେ, ମୁଣ୍ଡ କେଶ ସଫା ହେଇଯାଏ। ମୁଣ୍ଡ ରଗଡ଼ୁଥିଲା। ବେଳେବେଳେ ପାଣିରେ ମୁଣ୍ଡଟାକୁ ମାଡ଼ି ଦେଇ 2 ହାତରେ ପାଣିକି ଚବର ଚବର କରୁଥିଲା। ମୁଣ୍ଡଟାକୁ ମାଡ଼ି ଦେଉଥିଲା ସେ ପାଣିରେ, ବଳା ଗଣ୍ଠି ପାଣିରେ, ଏବଂ ପାଣିଟାକୁ ଚବର ଚବର କରୁଥିଲା। ଏବେ କ'ଣ ଘଟିଲା? ଠିକ୍ ସେତିକି ବେଳେ ଝୋଲା ସେକର ଢିପ ଉପରେ, ସେ ଯେଉଁ ଜଙ୍ଗଲ ପାର୍ଶ୍ୱରେ, ନାଇଁ ଜଙ୍ଗଲ ପାର୍ଶ୍ୱରେ ନୁହେଁ, ରାସ୍ତାରେ, ଯେଉଁ ରାସ୍ତାଟା ଅଛି ହେଲା, ଭାର କାଉଡ଼ି ବାହୁଙ୍ଗାରେ ଭାର ବୋହି, କପାଳରେ ଝାଳ ପୋଛି ଚାଲିଗଲେ ପରଜା ଯୋଡ଼ିଏ ସିଧା ଆଖି। କାହିଁକି ସିଧା ଆଖି? କାହିଁକି ନା ସେ ପରଜା ପୁରୁଷମାନେ ଜାଣିଛନ୍ତି ଯେ ଏଇଟା ହେଉଛି ସ୍ତ୍ରୀ ଲୋକମାନଙ୍କର ତୁଠ। ତେଣୁ ସେମାନେ ସ୍ନାନ କରନ୍ତି ଲଙ୍ଗଳା ହେଇକି, ଲଗ୍ନ ହୋଇ। ତେଣୁ ସେମାନଙ୍କର ଆଖି ସିଧା, ପୁରା ଷ୍ଟ୍ରେଟ୍ ଆଖିରେ ସେମାନେ ଚାଲି ଯାଉଛନ୍ତି। ସେମାନଙ୍କର ନଜର ବାଙ୍କ ନାହିଁ। ତାର ଅପର ପାର୍ଶ୍ୱରେ ଯେଉଁ ଜଙ୍ଗଲ ରହିଛି, ସେଠି ଝୁଲା କୂଳେ କୂଳେ, ମାନେ ଏଇ ଝରଣାର ତଟ ଦେଶରେ କୂଳେ କୂଳେ ଉଣ୍ଡି ଉଣ୍ଡିକା ମାନେ କ'ଣ? ଖୋଜି ଖୋଜିକା କୁଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ। ବାହାନା ହେଉଛି ହରଡ଼ ଚଢ଼େଇ ଖୋଜିବା। କୁଳି ଗଛରେ ହରଡ଼ ଚଢ଼େଇ ଖୋଜୁଛି, କିନ୍ତୁ ଲକ୍ଷ୍ୟ ଜିଲିବିଲି ପ୍ରତି। ସେ ଜିଲିବିଲିକୁ ଦେଖୁଛି। କାନ୍ଧରେ ବନ୍ଧୁକ ପକେଇଛି, ଏକର ସେକର ହେଉଛି। ଆଉ ଜଣେ ଲୋକ, ସେ କିଏ ନା ସଭ୍ୟ ଜଗତର ଲୋକ। ଏଠି ପିଲା ଭଲ ଭାବରେ ଦେଖ, ଜଣେ ସଭ୍ୟ ଦେଶର ଲୋକ। କାହିଁକି ତାକୁ ସଭ୍ୟ ଦେଶର ଲୋକ କୁହାଯାଉଛି? ନା ତାର ଆବିର୍ଭାବ ହୋଇଛି ଏ ଅଧା ଲଙ୍ଗୁଳି ଦେଶରେ, ଯେଉଁଠି ସମସ୍ତେ ପ୍ରାୟ ଅଧା ଲଙ୍ଗଳା ହେଇକି କୌପୁନୀ ବ୍ୟବହାର କରନ୍ତି। ସେଇଥିପାଇଁ ପ୍ରାବନ୍ଧିକ ଗୋପୀନାଥ ମହାନ୍ତି କହୁଛନ୍ତି ଯେ ଅଧା ଲଙ୍ଗଳା ଦେଶ। ଏବଂ ଆକୁ କାହିଁକି ସଭ୍ୟ କୁହାଯାଇଛି? ନା ଇଏ ପୁରା ଜଙ୍ଘିଆ ପିନ୍ଧିଛି, ଅଧା କାମିଜ ପିନ୍ଧିଛି, ଜଙ୍ଘିଆ ହାଫ୍ ପ୍ୟାଣ୍ଟ ପାଖାପାଖି, ହାଫ୍ ପ୍ୟାଣ୍ଟ ଏବଂ ଅଧା କାମିଜ ପିନ୍ଧିଛି। ଏହି ଅଧା ଲଙ୍ଗୁଳି ଦେଶରେ ସେ ଅଧିକାରୀ ହାକିମ, ଯେଉଁ କଲେକ୍ସନ ପାଇଁ ଆସିଛି, ମାନେ ଟ୍ୟାକ୍ସ ଆଦାୟ କରିବ, ସେ ସେଇ ଉଦ୍ଦେଶ୍ୟରେ ଆସିଛି। ସେ ହେଉଛି ବଣ ଗାରଡ଼। ଗାରଡ଼ ହେଉଛି ଗାର୍ଡ଼, ବଣକୁ ଜଗେ। ଜମାନ, ଜଙ୍ଗଲ ଜମାନ, ଚପରାସୀଙ୍କୁ ଆମେ ପିଅନ ବୋଲି କହନ୍ତି ନାହିଁ। ତାର କାମ ବଣ ଜଗିବା। କିଏ ବଣ ହାଣି ପକାଉଛି, ନିଘା କରିବା, ଲକ୍ଷ୍ୟ କରିବା, ଧରପକଡ଼ କରିବା, ଧରିବା, ଗର୍ଜନ କରିବା, ପାଟିମୁଣ୍ଡ କରିବା। ଜଙ୍ଗଲ ଜମାନରେ ଏ ଅଞ୍ଚଳକୁ କମାନ ପଡ଼ିଛି। କମାନ ହେଲା ଗର୍ତ୍ତ। ଜଙ୍ଗଲ ଜମାନ, ସେ ଯେଉଁ ଜଙ୍ଗଲ ଚପରାସୀ, ଜଙ୍ଗଲ ଯେ ଜଗୁଛି, ଜଙ୍ଗଲ ଜମାନ, ଜଙ୍ଗଲ ହାକିମ ସାହେବ କୁହାଯାଉଛି, ଗାର୍ଡର କୁହାଯାଉଛି। ତାର କମାନ ପଡ଼ିଥିଲା, ଗସ୍ତ ପଡ଼ିଥିଲା। ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳେ ସେ ଏପାକ ପାଣିକୁ ଚାହୁଁଥିଲା। ପାଣିକି ଚାହିଁବାର ବାହାନା, ସେ ଝିଲିବିଲିକୁ ଚାହୁଁଥିଲା। ହଠାତ୍ ଦୃଷ୍ଟିରେ ଜିଲିର ପଡ଼ିଗଲା। ଜିଲି ଦେଖିଦେଲା ଯେ ଜଙ୍ଗଲ ଜମାନ ବା ଏ ଗାର୍ଡର ତାକୁ ଚାହିଁଛି ବୋଲି। କ'ଣ ହେଇଥିବ ଅବସ୍ଥା? 2 ଭଉଣୀ କିଲିକାଲିଆ ହୋଇ ଉଠିଲେ, ହସି ହସିକି ଗଡ଼ିଗଲେ 2 ଭଉଣୀ, ଯେ ଇଏ ସାହେବ ତାଙ୍କୁ ଚାହିଁଛି ବୋଲି। ଇଏ ତ ଲଙ୍ଗଳାରେ ଅଛନ୍ତି, ତେଣୁ ହସି ହସି ପୁରା ଗଡ଼ିଗଲେ।
ଜିଲି ତାର କାଚିବା ଲୁଗାଟା ହାତରେ ଧରିଥିଲା। ବଡ଼ ଭଉଣୀ ଚାଲାକ, ସାନ ଭଉଣୀ ବେଶୀ ଚାଲାକ ବୋଲି ତା ପିନ୍ଧା ଲୁଗାଟାକୁ ସେ ଗଛର ଯେଉଁ ଓହଳରେ ଓହଳେଇ ଦେଇଛି। ଇଏ ପାଞ୍ଚିଆଟାକୁ ତା ଦେହରେ ବେଢ଼େଇ ପକେଇଛି, ତାର କାଚିବା ଲୁଗାଟାକୁ ବେଢ଼େଇ ପକେଇଛି। ଚିଲି ନା ବିଲି ଭଉଣୀ ପଛ ଆଡ଼େ ଲୁଚି ଯାଇ ଇଆଡ଼ୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼େଇଲା ବରଗଛର ଶିଅ ମାନେ ଓହଳ, ସେଠି ସେ ପାଞ୍ଚିଆଟାକୁ ରଖିଥିଲା, ଯେଉଁଠି ତାର ନାଲି ଲୁଗା ଖଣ୍ଡକ ପବନରେ ଦୋହଲିଥିଲା। ହସରେ ହସରେ ଝୁଲାରୁ ପାଣି ଛଳ ଛଳି ଉଠିଲା। ଏମାନେ ସରଳ ଆଦିବାସୀ ଚରିତ୍ର ହେଲା। ତରୁଣୀ ହେଲେ ବି ସେମାନଙ୍କ ମନରେ କ୍ଷୋଭ ନାହିଁ, ରାଗ ନାହିଁ, ହିଂସା ନାହିଁ, ଦ୍ୱେଷ ନାହିଁ। ଅତି ସରଳ, ଅତି ତରଳ ଏମାନେ। ତେଣୁ ଏମାନେ ସରଳ ବିଶ୍ୱାସୀ, ହସି ହସି ଗଡ଼ି ଯାଇଛନ୍ତି ଏବଂ ସେ ହସରେ ପାଣି ଯେମିତି ଝୁଲାର ପାଣି ଛଳ ଛଳେଇ ଉଠିଛି। ଜମାନ ହସି ହସି ଛପିଗଲା ବୁଦା ଉହାଡ଼ରେ। ଜମାନ କ'ଣ କରିଛି? ଜଙ୍ଗଲ ଜମାନ ହସିଛି ତାଙ୍କ ହସର ତାଳ ଦେଇ ଏବଂ ସେ ବୁଦା ଉହାଡ଼ରେ ବି ଲୁଚି ଯାଇଛି। ତରତର କରି ଗାଧୁଆ ଶେଷ କରିଛନ୍ତି ଦୁଇ ଭଉଣୀ। ଦେହରେ ଉଦା ଲୁଗା, ଫଡ଼ ଫଡ଼ କରି ଦୁଇ ଭଉଣୀ ମାଠିଆ କାଖେଇଛନ୍ତି। ଦୋହଲି ଦୋହଲିକା ଉଠିଛନ୍ତି ପାହାଡ଼ର ଢାଲୁଏ ମାନେ ଉଚ୍ଚ ଉଚ୍ଚ ଜାଗାକୁ। ଏବଂ ଅଦୃଶ୍ୟ ହେବା ଯାଏ ଜଙ୍ଗଲ ଜମାନ ଜିଲି ଆଉ ବିଲିକୁ ଚାହିଁ ରହିଥିଲା ଏକ ଲୟରେ। ତା ନାକ ଫୁଲି ଯାଇଥିଲା। କାହିଁକି ବେ? ରାଗି ଯାଇଥିଲା ସେ। ଆଖିରେ ନିଆଁ ଜଳୁଥିଲା, ଛାତି ଉଠପଡ଼ ହେଉଥିଲା। ଗୋଟିଏ ଜାଗାରେ ଠିଆ ହୋଇ ଚାହିଁ ରହିଥିଲା। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଥିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ। ଗଛର ହରଡ଼ ଚଢ଼େଇ ଥିଲେ କି ନାହିଁ ଜଣା ନାହିଁ, କିନ୍ତୁ ଜିଲି ବିଲି ରୂପକ ହରଡ଼ ଚଢ଼େଇ ଲୁଚି ଯାଇଥିଲେ। ସେ ଯେଉଁ ଚାହୁଁଥିଲା, ଆଉ ପାଗ ବିଗିଡ଼ିଗଲା। ପାଗ ବିଗିଡ଼ିଗଲା ମାନେ ସେ ଯେଉଁ ଜିଲି ବିଲିକୁ ଦେଖୁଥିଲା ଆଉ ଏବେ ଦେଖିପାରୁନାହିଁ, ପାଗ ତା ପାଇଁ ବିଗିଡ଼ିଗଲା। କାନ୍ଧରେ ବନ୍ଧୁକର ଓଜନ ସେତେବେଳେ ଜଣା ପଡ଼ୁନଥିଲା, ଏବେ ଜିଲି ବିଲି ଅଦୃଶ୍ୟ ହେଇଯାଇଛନ୍ତି। ତା କାନ୍ଧର ବନ୍ଧୁକଟା ଭାରି ଭାରି ଲାଗିଲା। ଗାଁରେ ନାୟକ, ଗାଁରେ ନାୟକ ମାନେ ଗାଁର ମୁଣ୍ଡିଆ, ଯେ ଗାଁର ମୁଖିଆ, ଘର ପିଣ୍ଡାରେ ଗାଁର ଯିଏ ନାୟକ ଅର୍ଥାତ୍ ଗାଁର ଯିଏ ମୁଖିଆ, ତାର ଘର ପିଣ୍ଡାରେ ଗୁରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି ପଡ଼ିଥିଲା। ତାହେଲେ ସେ ଯେଉଁ ଜଙ୍ଗଲ ଜମା, ସେ ଗାଁର ଯେ ମୁଣ୍ଡିଆ, ଗାଁର ଯେ ମୁଖିଆ, ଗାଁର ନାୟକ, ତାର ପିଣ୍ଡାରେ ଗୁରୁ ଗୁହାଳ ତାଟି ଆମର ଯେଉଁ ଗେଟ୍ କୁହାଯାଏ, ଏବେ ଗେଟ୍ ଲାଗୁଛି, ଆଗରୁ ତାଟି ଲାଗୁଥିଲା, ତାକୁ ଖଞ୍ଜି ଦେଇକି ହେଲା ତାର ଛାଉଣି କରାଯାଇଥିଲା। ନାୟକ ମାନେ ଗାଁର ଯେ ନାୟକ, ସେ ଖଜନା ଅସୁଲ କରେ, ଆଦାୟ କରେ। ରଜା ଘର ରିବିଣିକୁ ଦିଏ, ମାନେ ରେଭିନ୍ୟୁ ଇନ୍ସପେକ୍ଟର, ରିବିଣି ଅଣ୍ଡରଲାଇନ୍ କରିବ, ସବୁ କିଛି ଅଛି। ଗାଁର ଖବର ଅନ୍ତର ସରକାରକୁ ଜଣାଏ। ତେଣୁ ରୋହିତ ଠାରୁ ସେ ଟିକେ ଉଚ୍ଚରେ। ରୋହିତ ଯେଉଁମାନେ ରୋହିତ ମାନେ ଗାଁର ଯିଏ ମୁଖିଆ ତଳକୁ, ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଝାମ ସେ କିଏ? ନାୟକ। ଅଧିକାରୀ ଆସିଛନ୍ତି, ନାୟକ ପିଣ୍ଡାରେ ବସା କରିଛନ୍ତି। ଗୌରବ ଦେଖାଇ ସେ କ'ଣ କରିଛି? ଗାଁର ଯେ ନାୟକ, ଆଦିବାସୀ ତ ନିଶ୍ଚିତ ପରଜା ସାହିର, ସେ କ'ଣ ପିନ୍ଧିଥିବ? ଏବେ କେଉଁ ପିନ୍ଧି ପିନ୍ଧିଥିବ? କେଉଁ ପିନ୍ଧି ପିନ୍ଧିଛି? ତାର ଗୋଟେ ପୁରୁଣା କୋଟ୍ ଅଛି, ସେ କୋଟ୍ଟାକୁ ତା ଉପରେ ପିନ୍ଧି, ତମେ ଚିନ୍ତା କର ଛୁଆ, କେଉଁ ପିନ୍ଧି ପିନ୍ଧିଥିବ, ତା ଉପରେ କୋଟ୍ ଚଢ଼େଇଥିବ, ସେ କେମିତି ଲାଗୁଥିବ? ମୁଣ୍ଡରେ ପଗଡ଼ି ବି ଭିଡ଼ିଛି, ତା ଉପରେ ବି ପିଙ୍କା ଟାଣିବା ପାଇଁ ଶାଳପତ୍ର କାହାଳି କରି ପୁଞ୍ଜାଏ ମାରିଛି। କାହାଳି, ଶାଳପତ୍ରକୁ କାହାଳି କରିଛି, ଏମିତି କାହାଳି କରିକି ତାକୁ ସଜେଇକି ପଗଡ଼ି ଉପରେ ମାରିଦେଇଛି ହେଲା। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀଙ୍କ ପାଦ ଛୁଇଁ ମୁଣ୍ଡରେ ମାରି ନାୟକ ଗଦଗଦ ହୋଇ କହିଲା ଅତି ଖୁସିରେ, ଜୁହାର ଗାରଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ, ଅର୍ଥାତ୍ ତୁମେ ମଙ୍ଗଳ ଥାଉ। ପାଦୁକା ମାନେ ପାଦ ଦୁଇଟା, ଶୀତଳ ଥାଉ ମାନେ ଗରମ ନ ହଉ, କଣ୍ଟା ନ ହଉ, ଅର୍ଥାତ୍ ତୁମେ ବିପଦରେ ନ ପଡ଼, ତୁମେ ଈଶ୍ୱରଙ୍କ କୃପାରୁ ତୁମେ ଭଲରେ ଥାଅ। ଚାରିଆଡ଼େ ହୁଲର ହେଇଗଲା, ଡିକ୍ଲାର ହେଇଗଲା, ଘୋଷଣା ହେଇଗଲା ହୁଲର। ଗାରଡ଼ ଜମାନ। ନାୟକର ହାତ ବାରିଶି ଗାଁର ଜଗୁଆଳ କର୍ମକର୍ତ୍ତା ଡମ୍ବ ବାରିକ, ନାୟକ ଯାହାକୁ ନେଇ କାମ କରେ, ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକେଇ ଦେଲା। କ'ଣ ଚହଳ ପକେଇଲା ନା ଲୋକେ ରୁଣ୍ଡ ହେଇଗଲେ, ଗାଡ଼ ବୋଲି ଚିତ୍କାର କରି ଆସିଲା। ଜମାନ
ସିଧା ଆସିଲା, ସିଧା କ'ଣ ବେ ଆମେ ବ୍ରାହ୍ମଣ ପୂଜା ସାରିଲା ପରେ ତାକୁ ସିଧା ଦିଅନ୍ତିନି, ଚାଉଳ ଦିଅନ୍ତି, ଆଳୁ ଦିଅନ୍ତି, ପରିବା ଦିଅନ୍ତି, ତୁମେ ଜାଣିଛ। ସିଧା ଆସିଲା, ବଣରେ ଗୁରୁ ଚରିବା ପାଇଁ କିଏ ହଳ ଲଙ୍ଗଳ ବ୍ୟବହାର କରିଛି ଏବଂ ହଳେ ଲଙ୍ଗଳ ପାଇଁ ପାନୁ ଟିକସ ଦରକାର, ଟିକସ ଆସିଛି। କିଏ ବାଘୁଆ ଅରମା ମାରିଛି, ମାନେ ଘଞ୍ଚ ଜଙ୍ଗଲ କାଟିକି ସଫା କରିକି ଚାଷ ଜମି କରିଛି, ପୁରୁ ଚାଷ କରିଛି, ସେଥିପାଇଁ ଜୋରିମାନା ପଡ଼ିବ, ଜୋରିମାନା ଆସିଛି। କିଏ ବେଆଇନ ଭାବେ ଇଜାର ଜମି, ରିଜର୍ଭ ଜଙ୍ଗଲ, ଯେଉଁ ଜଙ୍ଗଲରୁ ପଶୁପକ୍ଷୀ ମାରିବା ମନା। ମହୁ ଆଣିଛି, ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିଛି, ସବୁ କଥାରେ ପତର ଗୋଳି ଜଙ୍ଗଲ ଜମା। ପତର ଗୋଳି ମାନେ ଅତି ପତଳା ସରୁ, ପତର ଗୋଳି ମାନେ ଅତି ପତଳା ସରୁ ମଣିଷଟା, ଏ ଜଙ୍ଗଲ ଜମା ଭାରି ପତଳା କ୍ଷୀଣ ଶରୀର। ଘର କରିବାକୁ ଶାଳ ଗଛ କିଏ ଆଣିଛି, କିଏ ବଣରୁ ମହୁ ଆଣିଛି ରିଜର୍ଭ ଜଙ୍ଗଲରୁ, ପୁଣି କିଏ ପୁଡୁ ଚାଷ କରିଛି, ବାଘୁଆ ଜଙ୍ଗଲ ମାରିଛି, ପୁଡ଼ି ପକାଇଛି, ସେସବୁ ଜୋରିମାନା ଦେବେ, ଟ୍ୟାକ୍ସ ଦେବେ। ଜଣେ ଜମାନ ତାର 8-10 ଟଙ୍କା, ତାର 8 ଟଙ୍କା ଦରମା, 10 ନୁହେଁ 8 ଟଙ୍କା ଦରମା, ତା ଦଖଲରେ ଅଛି 10-15 କୋଶ ନିଘଞ୍ଚ ଜଙ୍ଗଲ। କହିଥିଲି ତୁମକୁ ଗୋଟେ କୋଶ ହେଲା 2 ମାଇଲ, 10 କୋଶ 15 କୋଶ ଭିତରେ। ଏବଂ ସ୍ୱାପଦ ସଙ୍କୁଳ, ଯେଉଁଠି ଘଞ୍ଚ ବନାନୀ ବନ୍ୟଜନ୍ତୁମାନେ ବାସ କରୁଛନ୍ତି। କୁକୁଡ଼ା ଆସିଲା, ଯେଉଁ ସିଧା କୁକୁଡ଼ା ଆସିଲା, ତାର ଡିମ୍ ବି ଆସିଲା, ଡିମ୍ ହେଲା ତା ଅଣ୍ଡା ଆସିଲା। କିଏ ଯେଉଁମାନେ ସବୁ ଏ ପ୍ରକାର କାମ କରିଛନ୍ତି ସେମାନେ ନେଇକି ଆସିଲେ। କିଏ ଶାଗ ଆଣିଲା, ଅନେକ ଉପାଧ୍ୟାୟ ପଡ଼ିଲେ, ଆସି ଗୋଟେ ଲମ୍ବ ତମ୍ବ ହେଇକି ଶୋଇଗଲେ। ହେଲା, ଜଙ୍ଗଲ ଜମାନ ଭୋଗ ପାଇ ଜଙ୍ଗଲ ଜମାନ ଭୋଗ ପାଇଲେ, ଏସବୁ ଭୋଗ ଦେବତାଙ୍କୁ ଆମେ ଭୋଗ ଦିଅନ୍ତି, ଭୋଗ ପାଇଲେ ଦେବତା ବର ଦେବେ, ଆଶୀର୍ବାଦ ଦେବେ। ଜଙ୍ଗଲ ଜମାନ ଭୋଗ ପାଇଲା ଏବଂ ଆଶୀର୍ବାଦ ଦେଲା। ଶୁକ୍ରଜାନୀର ବି ଜମି ଦରକାର, ତାର ବଢ଼ନ୍ତା ପରିବାର ପୁଅକୁ ବିବାହ କରିବ, ପୁଅର ପୁଅ ଦେଖିବ, ଉଞ୍ଚମାଳି ଦମକ ଆଡ଼କୁ ଚାହିଁଛି, ଗୋଟେ ସ୍ଥାନର ନାମ ଦୀର୍ଘଶ୍ୱାସ ଛାଡ଼ିଛି। ଜଙ୍ଗଲ ଜମାନର ଦୟାରୁ ସେଠାରେ ସଲମନ ଡମ୍ବ ଆଉ ଇଷ୍ଟିଫାନ ଡମ୍ବ, ଏ 2ଟି କ୍ୟାରେକ୍ଟର ଅଣ୍ଡରଲାଇନ୍ କରିବ, ସର୍ଟ କ୍ୱେଶ୍ଚନ୍ ଅଛି। ସେମାନେ 10 ମାନ ଜମି ସଫା କରିଛନ୍ତି। ଆଉ କାହା ଦୟାରୁ? ଏ ତାରି ଦୟାରୁ, ଜଙ୍ଗଲ ଜମାନର ଦୟାରୁ। ଏବଂ ୟାର ହାତ ବି ଖୁଲଖୁଲ କଲାଣି। କାହିଁକି ନା ତାର ଆଶୀର୍ବାଦ ଯଦି ଜମି ପାଇଯିବ, ତାର ସଫା କରିବ, ଚାଷ କରିବ। ଶୁକ୍ରଜାନୀର ବଡ଼ ବଡ଼ କାଠ ଦରକାର, ସେ ଆହୁରି ଘର ତୋଳିବ, ପୁଅମାନେ ବିବାହ କରିବେ ଏବଂ ନିଆରା ଘରେ ରହିବେ। ଇଏ ହେଉଛି ସେମାନଙ୍କର ପରଜା ପ୍ରଥା, ନିୟମ। ପରଜା ସମାଜରେ ଇଏ ହେଉଛି ରୀତି। ସର୍ଟ କ୍ୱେଶ୍ଚନ୍ ଛୁଆ, 2 ମାର୍କିଆ କ୍ୱେଶ୍ଚନ୍। ଦିନ 2 ପହରେ ଯୋଡ଼ାଏ କୁକୁଡ଼ା 3ଟା ପଣସ ଧରି, 2ଟା କୁକୁଡ଼ା ଧରିଲା, ଦେଶୀ କୁକୁଡ଼ା, 3ଟା ପଣସ ଧରିଲା। ଜଙ୍ଗଲ ଜମାନେ ପାଖେ ଯାଇ ଶୁକ୍ରଜାନୀ ଉପାଧ୍ୟାୟ ପଡ଼ିଲା। ପରଜାର ବିନୟ ଭଙ୍ଗୀରେ କହିଲା, ହେ ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ। କାତର ମିନତି ପ୍ରାର୍ଥନା କଲା, ତୁ ଦୟା କରିବୁ, ନହେଲେ ଆମେ ମରିଯିବୁ। ଜଙ୍ଗଲ ଜମାନ ତୁନି ରହିଲା, କିଛି କହିଲାନି। କାହିଁକିରେ? ଇଏ ଯେଉଁ ଦେଲା, ପାଦ ତଳେ ସମର୍ପି ଦେଲା 2ଟି କୁକୁଡ଼ା ଆଉ 3ଟି ପଣସ, ତା ମନ ମାନିଲା ନାହିଁ, ନୀରବ ରହିଲା। ଅଣ୍ଟାରୁ ଯୋଡ଼ିଏ ଟଙ୍କା, ସେତେବେଳେ ଯୋଡ଼ିଏ ଟଙ୍କା ବହୁତ, ଅଣ୍ଟାରୁ ଯୋଡ଼ିଏ ଟଙ୍କା ବାହାର କରି ଶୁକ୍ରଜାନୀ କ'ଣ କଲା, ତା ପାଦ ତଳେ ଥୋଇଦେଲା। ପଚାରିଲା, ମହାପ୍ରଭୁ? ଶବ୍ଦ ଉତ୍ତର ଆସିଲା, ମୁଁ କ'ଣ କହୁଛୁ ମହାପ୍ରଭୁ? ହାଣିବି ନା? ହାଣିବି ମାନେ ଜଙ୍ଗଲ ଜମାନଙ୍କୁ ହାଣିବନି, ଜଙ୍ଗଲକୁ ହାଣିବ, କାଟିକି ସଫା କରିବ। ହଉ, ତାର କାମ ସରିଗଲା। ଶୁକ୍ରଜାନୀର ଆନନ୍ଦ ରଖିବାକୁ ଜାଗା ନାହିଁ। ଖୋଜକେ 2 ପାହୁଣ୍ଡ ଡେଇଁ ସେ ଘରକୁ ଫେରିଲା। ଡେଇଁକା ଯେତିକି ସେ ଷ୍ଟେପ୍ ପକାଉଥିଲା, ଏବେ ଡବଲ ମାନେ ବ୍ୟବଧାନରେ ତାର ଷ୍ଟେପ୍ ପଡ଼ିଲା। ଖୋଜକେ 2 ପାହୁଣ୍ଡ। ଆମେ ଥରେ ଚାଲିଲେ ଯେଉଁ 2 ପାଦ ଭିତରେ ଡିଷ୍ଟାନ୍ସ ଦୂରତା ରହେ, ତାକୁ ପାହୁଣ୍ଡେ କୁହାଯାଏ। ହେଲା, ତାହା ଡବଲ ହେଇଗଲା। ଆନନ୍ଦରେ ସେ ଡେଇଁକା ଘରକୁ ଫେରିଲା। ଖିଆପିଆ ସାରି ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣି ଉଠେଇ ନେଲା। ଇଏ ଗାଁରେ ଟ୍ୟାକ୍ସ କଲେକ୍ସନ କରିବା ସରିଗଲା, ଏ ଯେଉଁ ଖଜଣା ଅସୁଲ କରିବା ସରିଯାଇଛି। ସେ ଆଉ ଗୋଟିଏ ଗାଁକୁ ଯିବ। ତେଣୁ ଜିନିଷଟା କଲେକ୍ସନ ହେଇଯାଇଛି, ଜିନିଷ ବହୁତ ସଂଗ୍ରହ କରାଯାଇଛି। କୁକୁଡ଼ା ଆସିଛି, ତାର ଡିମ୍ ଆସିଛି, ଶାଗ ଆସିଛି, ଡାଲି ଫାଲି ଆସିଥିବ, ତାକୁ ନେବ କେମିତି? ସିଏ 4 ଜଣ ଭେଣ୍ଡିଆ ମାନେ ଟୋକା ଯୁବକ
ଜିନିଷ ବୋହିବାକୁ ବିଲରୁ ଉଟାରି ଆଣି ବାରିକ ହାଜର କଲା। ବୁଜୁଳି ଉଠିଲା। କାନ୍ଧରେ ବନ୍ଧୁକ ପକାଇ ଜଙ୍ଗଲ ଜମାନ ଉଠିଲା। ଛାଇ ଲେଉଟା ବେଳ, ଅର୍ଥ ସୂର୍ଯ୍ୟାସ୍ତର ସମୟ। ଗାଁ ତୁଠରେ ଜିଲି କିଏ ବେ, ବଡ଼ ନା ସାନ? ବଡ଼ ଭଉଣୀ। ତାର ବୟସ କେତେ? 17 ବର୍ଷ। ସେ କ'ଣ କରୁଥିଲା ଗାଁ ତୁଠରେ? ନା ଗୁର୍ଦି ଶାଗ ଛୁଆ ମୁଁ ବି ଦେଖି ନାହିଁ। ତମମାନେ ଯଦି ପାହାଡ଼ିଆ ଏରିଆର ପିଲା ହେଇଥିବ ଜାଣିଥିବ। ଗୁର୍ଦି ଶାଗ ନାଁ ବି ତମେ ଶୁଣିନଥିବ ମୁଁ ଭାବୁଛି। ଗୁର୍ଦି ଶାଗ ହେଲା, ତାକୁ ସେ ଧୋଉଛି। ଝୁଲା ସେ ପାଖରେ ଅଟିକି ଯାଇଛି ଜଙ୍ଗଲ ଜମାନ। ସେ ତ ଫେରୁଥିଲା ନା, କାନ୍ଧରେ ବନ୍ଧୁକ ଅଛି। ସେ ଡାକିଲା, ଏ ନୁନି କାହିଁ କରୁଲେ? ପରଜା ଭାଷା। ଏ ନୁନି ମାନେ ଟୋକି। ଏ ଟୋକି କାହିଁ କରୁଲେ, କ'ଣ କରୁଛୁ? ଶାଗ ବାବୁ। ଆଦିବାସୀ ଝିଅ ତମକୁ କହିଛି, ସରଳ ତରଳ, ଛନ୍ଦ କପଟ ମନରେ ନାହିଁ। ସେ ତାର ଚିରାଚରିତ ଢଙ୍ଗରେ କହିଲା, ବାବୁ ଶାଗ। ଇଏ ମଜା କରି କହୁଛି, ଦେଇ ସା ଦେବୁ କି? ଜିଲି କହୁଛି, ଏତେ ଶାଗ ନେଲୁ? ଗୁର୍ଦି ଶାଗ କ'ଣ କରିବୁ ବାବୁ? ଏତେ ଶାଗ ନେଲୁ, ପୁଣି ଗୁର୍ଦି ଶାଗ ସାଧାରଣ ଶାଗ, ତାକୁ କ'ଣ କରିବୁ? ଜିଲି ହସିଲା। ଆହୁରି କେତେ ଟୋକି ଆଦିବାସୀ ଯୁବତୀ ପାଣିକି ଓହ୍ଲେଇବାକୁ ଅତଡ଼ାରୁ ଖସିଲେ, ମାନେ ଉପରୁ ତଳକୁ ଖସିଲେ କିଛି ଟୋକି। ଜଙ୍ଗଲ ଜମାନ ଦେଖିନେଲା, ଭାବିଲା ଆଜି ଏତିକି ଥାଉ, ପୁଣି କେବେ ସେ ତା ବାଟ ଧରିଲା। କହିଲା ଆଉ ମଜା କରିବା ଠିକ୍ ହେବ ନାହିଁ, ସବୁ ଆସିଗଲେଣି, ତେଣୁ ସେ ତା ବାଟ ଧରିଲା। ଝୁଲା ତୁଠରେ ଟୋକିମାନେ ଆଦିବାସୀ ତରୁଣୀମାନେ ଜମିଗଲେ। 1 ରୁ 2, 2 ରୁ 3, 3 ରୁ 4 ସଂଖ୍ୟା ବଢ଼ିଲା। ଝିକି ମୁହଁରୁ ଛଳ ହସ। ସେମାନଙ୍କର ପ୍ରାୟତଃ ଆଦିବାସୀ ଝିଅଗୁଡ଼ାକ ଦେଖିବା ପାଇଁ କଳା, ତେଣୁ କଳା ଚିକ୍କଣ ମୁହଁ ସେମାନଙ୍କର, ଝିକି ମୁହଁ, ଯେମିତି ଜିକା ଲଗେଇଲେ ଚିକ୍ କରୁଥାଏ ହେଲା, ଏବଂ ହସ ଝରି ପଡ଼ୁଥାଏ ତା ଭିତରୁ। ଏମାନଙ୍କର ଥଟ୍ଟା ପରିହାସ କରିବା ସ୍ୱଭାବ। ଆଜି ଗାଁର ଗପ ଜଙ୍ଗଲ ଜମାନର ଆବିର୍ଭାବ। ଜଙ୍ଗଲ ଜମାନ ଆସିଛି, ତା କଥା ସବୁଆଡ଼େ ଚାଲିଛି। ଏବଂ ବଡ଼ ଲୋକେ ସେମାନେ ଜମି କଥା ଆଲୋଚନା କରୁଛନ୍ତି, ଗଛ କଥା, କିଏ କ'ଣ ପାଇଛି ଆଲୋଚନା କରୁଛନ୍ତି। ଆଉ ଏ ଟୋକିମାନେ କ'ଣ ତାର ହାବଭାବ ସମାଲୋଚନା କରିବେ। ଆଦିବାସୀ ତରୁଣୀମାନେ କେମିତି ଆଲୋଚନା କରନ୍ତି ସେ ବିଷୟରେ ଏଠି ମଧ୍ୟ ଚିତ୍ର ଦିଆଯାଇଛି। କେହି କହୁଛି ମୋର ପଛ ଧାଉଁଥିଲା, ଅର୍ଥାତ୍ କିଏ କହୁଛି, କିଏ ଆଦିବାସୀ ଝିଅ କହୁଛି ସେ ଜଙ୍ଗଲ ଜମାନ ମୋ ପଛେ ଧାଉଁଥିଲା। ଆଉ କହୁଛି ଛେ ସରୁ ଡାଙ୍ଗଟା ପରି ମଣିଷଟା, ସେଇଟା ତହିଁରେ ପୁଣି କେଡ଼େ ହମ୍। ସରୁ ଡାଙ୍ଗଟା ପରି ପତଳା ମଣିଷଟା, କିନ୍ତୁ କେତେ ହମ୍ ହେଉଛି, କେତେ ଡଗଡଗ ହେଉଛି। ପୁଣି କହିଲା ତାର ଯେଉଁ ପାଟି, ମୁଁ ତ ଡରିଗଲି। କେହି ତରୁଣୀ କହୁଛି। ପୁଣି ଆଉ କେହି ତରୁଣୀ କହୁଛି, ଦେଖ ତ ଆମର କାଳି କୁକୁଡ଼ାଟା ଡିମ୍ ଦେଉଥିଲା, ମାନେ ଅଣ୍ଡା ଦେଉଥିଲା। କାଳି କୁକୁଡ଼ାଟା ବାପା ତାକୁ ଦେଇଦେଲା। କାହାକୁ ଦେଇଦେଲା? ଜଙ୍ଗଲ ଜମାନଙ୍କୁ ଦେଇଦେଲା। ବହୁତ କଥା, ବହୁତ ସମାଲୋଚନା, ତଥାପି ହସରେ ଡୁବୁ। ହସୁ ବହୁତ ଦୂର। ପୁରୁଜାନିର ଝିଅ କାଜୋଡ଼ି, ଅଣ୍ଡରଲାଇନ୍ କରିବ, ସର୍ଟ କୋଶ୍ଚିନ୍ ଅଛି। ପୁରୁଜାନିର ଝିଅ କାଜୋଡ଼ି ଜିଲିର ଭାରି ସାଙ୍ଗ। ମାଣ୍ଡିଆ ଜାନି ସକାଶେ ମନୋନୀତା। ଦି ସାଙ୍ଗ, ପୁରୁଜାନିର ଝିଅ କାଜୋଡ଼ି ଜିଲିର ସାଙ୍ଗ, 2 ସାଙ୍ଗ। କିନ୍ତୁ କାଜୋଡ଼ି ମାଣ୍ଡିଆ ଜାନି ସାଙ୍ଗରେ ବିବାହ ପାଇଁ ମନୋନୀତା ହୋଇସାରିଛି, ସିଲେକ୍ସନ ହୋଇସାରିଛି। 2 ସାଙ୍ଗ ଯଦି ଜଣେ ଜଣଙ୍କର ଭାଉଜ ହେଇଗଲା, ତାହେଲେ ମଜା ବହୁତ ହବ। ତାଙ୍କ ଦି ଭିତରେ ମଜା ହେଉଛି। ଜିଲି ଉପରକୁ ପାଣି ଆଞ୍ଜୁଳାଏ ଫୋପାଡ଼ି ଦେଇ ହସିକା କାଜୋଡ଼ି ଆରମ୍ଭ କଲା, ଏ ବାଗଲି। ଇଏ ପୁଣି ବାଗଲି ସମ୍ବୋଧନ କରିବାର ଅର୍ଥ କ'ଣ? ଏ ବାଗଲି, ଇଏ ବାଗଲି ସମ୍ବୋଧନ କରିବା ପଛରେ ରହସ୍ୟ ଅଛି। ବାଗଲା ରେଙ୍ଗୁ ପରଜାର ପୁଅ। ଦିନାକେତେ ହେଲା ଗାଁରେ ଗପ ଚାଲିଛି ଯେ ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି, ବିବାହ ହେବେ। କାଜୋଡ଼ି ବି ସେ ଖବର ପାଇଛି। କାଜୋଡ଼ି ମଜା କରି କହୁଛି, ଏ ବାଗଲି, ତାମାନେ ବାଗଲାକୁ ବିବାହ କଲା ମାନେ
टाइटलटा बागिली हो तेणु से डाकुची ए बागिली पुणी पानी छिंचारी क्या कथा एत भावुल बागिली पानी छिंचारी थरे डाकिला से शुणुना से बुधे बागिली भावना भाराक्रांत बागिली कथा भावुची अनमनस्क अच्छी ये पानी छाड़ुची डाकुची से मुटे शुणी पारुना एत भावुल बागिली कही क्या कथा भावुल बागिली से शुणी पारी कही भाग भाग माने पड़ा कथा कहबू ना ये पचारुची क्या कथा भावुँ कहबू ना झिल्ली कहला कौन कहूँ ए भाउज सी भी चिड़ी कहूँ भाउज बोली संबोधन करी बागले बोली कहूँ सी भाउज बोली कहूँ झिल्ली कहला कौन कहूँ ए भाउज काजोड़ी कहूँ मो गरज पड़ी भाउज बाबू कहला मो गरज पड़ी तो भाउज बाबू झिल्ली कहूँ जमा टिके तोर इच्छा नथिबो काजोड़ी मुह झाड़ी कही आमी नीचु नीचु तामाने आमर दरकार नहीं तो भाउज हवा आमर भात कथा कह शुणा भल लगे भात माने भिणई कथा कह भिणई माने क्या कथा बागला कथा कह तू जा कथा भावुचु शुणा भल लगे ये प्रबंधटी बा कहानी सरी जाइए तमें जदि पार ये जो परजा उपन्यासटी पढ़ बहुत भल लगे सुंदर भाव तार वर्णना रही आदिवासी चरित्र आदिवासी कहानी संपर्क में तुम बहुत कथा जानते पाइब आज एति था आम परवर्ती समय प्रश्न तो आलोचना करवा नेक्स्ट क्लास तुम मैंने प्रश्नोत्तर एमसीक्यू एक मार्किया सारी दे विषयटा को पढ़ी है आ जो सर्ट क्वेश्चन ताको भी पढ़ी आम नेक्स्ट क्लास आलोचना करवा 2 मार्किया 3 मार्किया आलोचना करवा आज ये पुणी पर क्लास देखा बाय।